ଯଦି କାହାର କିଛି ଅସୁବିଧା ଥିବ ଜଣେଇଲେ ପରବର୍ତ୍ତୀ ସମୟରେ ତାକୁ ନେଇକି ବେଳେବେଳେ ଆମର ଦିଦିମାନେ ନେଇକି କୋରାପୁଟ ଦେଖୁଛନ୍ତି କି ନାହିଁ, ଯାଇଛନ୍ତି ଯୋଉମାନଙ୍କର ବଡ଼ ବଡ଼ ଅସୁବିଧା ଅଛି ଯାଇଛନ୍ତି ହେଲା ବୁଝିପାରିଲ। ଆଉ ସାର୍ ଯେମିତି କହିଲେ ଯେ ଭଲ ମଣିଷ ହବା ପ୍ରଥମେ ବୁଝିଲ କି ନାହିଁ, ପାଠ କଥା ଯାହା ପଢି ଯାଉଛ ବୁଝିଲ କି ନାହିଁ, ପାଠ ପଢିଲେ ତ ବଡ଼ ବଡ଼ ମାନେ ଚାକିରି କରିବ ହେଲା, ଆଗ ଭଲ ମଣିଷ ହବା ଦରକାର ନା ନାଇଁ, ଭଲ ମଣିଷ ହବା ପରେ କଣ କରିବାକୁ ପଡିବ ଗୋଟେ ଶୃଙ୍ଖଳିତ ଜୀବନ କରିବାକୁ ପଡିବ ବୁଝିଲ କି ନାହିଁ। ମେନ୍ ହେଲା ସକାଳୁ କେତେବେଳେ ଉଠିବ, କେତେବେଳେ ପାଠ ପଢିବ, କେତେବେଳେ ଖାଇବ, କେତେବେଳେ ଖେଳିବ, କେତେବେଳେ ଶୋଇବ, ଏ ସବୁ ଜାଗା ଗୋଟେ ଚାର୍ଟ ହବା ଦରକାର ବୁଝିଲ କି। ତମ ସ୍କୁଲ ମାନଙ୍କରେ ଲେଖା ହେଇଯାଉଛି, ଲେଖା ହଉଛି କି ନାହିଁ, ସକାଳୁ ଉଠିବ କେତେବେଳେ ନାଇଁ କି, କେତେଟାରେ ଉଠୁଛ, ଛଅଟା ଚାରିଟା ଉଠି କଣ କରୁଛ, ସକାଳୁ ପ୍ରେୟର କେତେଟା ହେଲେ ହଉଛି, ଛଅଟା ରହୁଛି, କୋଉଠି ହଷ୍ଟେଲ ରହୁଛି, ସକାଳୁ ଯଦି ପ୍ରେୟର କଲ ମନଟା ଟିକେ ସ୍ଥିର ରହିବ, ଆଉ ସକାଳୁ ଯୋଉ ପାଠ ପଢିବ ସେଟା ମନ ରହିବ, ବ୍ରାହ୍ମ ମୁହୂର୍ତ୍ତରେ ଯୋଉଟା କରାଯାଏ ସେଟା ମନ ରହେ ବୁଝିଲ କି ନାହିଁ। ସେଟା ପାଇଁ ସମସ୍ତଙ୍କୁ କୁହାହଉଛି ଯେ ସକାଳୁ ଚାରିଟାରୁ ଛଅଟା ଯିଏ ପଢିବ, ପାର୍ଟିକୁଲାରଲି ନାଇନ୍ଥ ଟେନ୍ଥ ପିଲା ସକାଳୁ ଚାରିଟାରୁ ଯଦି ଉଠିକି ପାଠ ପଢିବ ଚାରିଟାରୁ ଛଅଟା, ନିଶ୍ଚିତ ଭାବେ ସେ ପାଠ ମନ ରହିବ ବୁଝିଲ କି ନାହିଁ। ଆଉ ତାପରେ ସକାଳର ସୂର୍ଯ୍ୟ କିରଣ ଯଦି ବାଜିଲା ଛଅଟା ପରେ ସେଟା ଭିଟାମିନ ଡି ହବ, ହାଡ ଆଉ ଚୁଟି ସବୁ ଷ୍ଟ୍ରଙ୍ଗ ରହିବ ବୁଝିଲ କି ନାହିଁ, ଦାନ୍ତ ଏସବୁ ଭଲ ରହିବ। ଆଉ ଗୋଟେ ହେଲା ସକାଳୁ ଟିକେ ବୁଲାବୁଲି କରିବ, ଅକ୍ସିଜେନ ସକାଳୁ ଯଦି ଦୌଡ଼ିଲ ଦୌଡ଼ା ଦୌଡ଼ି କଲ ଖେଳାଖେଳି କଲ ପାଞ୍ଚ ଦଶ ମିନିଟ, ଅକ୍ସିଜେନ ହେଲା ମାନେ ହାର୍ଟ ଫଙ୍କସନ ଭଲ ରହିବ, ବ୍ଲଡ ସର୍କୁଲେସନ ଠିକ ରହିବ, ଆଉ ବ୍ରେନ ଠିକ ରହିବ, ରହିଲେ ପାଠ ପଢିବାକୁ ଇଚ୍ଛା ଲାଗିବ ବୁଝିଲ କି ନାହିଁ। ସେଟା ପାଇଁ ସକାଳେ ବି ଦଶ ପନ୍ଦର ମିନିଟ ଯଦି ଯୋଉ ଛଅଟାରୁ ଛଅଟା ପନ୍ଦର ଭିତରେ ଯଦି ବୁଲିବ, ନିଜ ଜାଗାରେ ଯଦି ଗୋଟେ ଦଶ ପନ୍ଦର ମିନିଟ ବୁଲିବ ଦେଖିବ ସ୍ପିଡ ଟିକେ ବୁଲିଲେ ଝାଳ ବାହାରିଲେ ଏସବୁ ଜିନିଷ ଭଲ ରହିବ ବୁଝିଲ ବୁଝିପାରିଲ। ଏତିକି କରିବ ତାପରେ ଯେମିତି ଜଳଖିଆ ଖାଉଛ ନଅଟା ଜଳଖିଆ ଖାଉଛ ନା ଭାତ ଖାଉଛ, ଆଉ ଥରେ ବାରଟା ବେଳେ କଣ ଖାଉଛ, ଭାତ ଖାଉଛ, ଦିନ ବେଳେ ନାଇଁ ଦିନ ବେଳେ କିଛି ନାହିଁ, ମିଡ୍ ଡେ ମିଲ୍ ଟା ଅଷ୍ଟମ ପର୍ଯ୍ୟନ୍ତ ଅଛି, ତମେ କଣ ଖାଉଛ, ବିସ୍କୁଟ ଚୁଡା ଏମିତି କିଛି ଖାଉନ, ସେମିତି ରହିଯାଉଛ ଚଳୁଛି, ହେଲା ବୁଝିପାରିଲ। ଯାହା ବି ଦଶଟା ବେଳେ ଖାଇଲେ ଚାରିଟା ବେଳେ ଖାଇଲେ କିଛି ଅସୁବିଧା ହବ ବୁଝିଲ କି ନାହିଁ, ପାଞ୍ଚ ଘଣ୍ଟା ଅନ୍ତରେ ଖାଇଲେ କିଛି ଫରକ ପଡିବନି। ଗୋଟେ ଗୋଟେ ସ୍କୁଲ ତ ମୁଁ ଯାଉଛି ପିଲାମାନଙ୍କୁ ପଚାରିଲେ ସକାଳଠୁ ଗୋଟେ ପର୍ଯ୍ୟନ୍ତ କିଛି ଖାଇନଥାନ୍ତି, ଛୋଟ ଛୋଟ ପିଲାମାନଙ୍କୁ ପଚାରିଲେ କଣ ଖାଇକି ଆସିଛୁ ନା ଚା ଖାଇକି ଆସିଛୁ, ଗାଁରେ ଯୋଉ ସ୍କୁଲରେ ଅଛନ୍ତି ଗାଁରେ ଯୋଉ ସ୍କୁଲରେ ପିଲାମାନେ ପଢୁଛନ୍ତି ସେମାନେ ସକାଳେ ଛୋଟ ପିଲା ପ୍ରଥମ ଦ୍ୱିତୀୟ ପିଲା ବି ଚା ପିଇକି ପଳେଇ ଆସୁଛନ୍ତି ସ୍କୁଲକୁ, ଆଉ କିଛି ଖାଉନାହାନ୍ତି। ତମେ ତ ଦଶଟା ବେଳେ ଖାଇଲେ ମାନେ ପାଞ୍ଚ ଚାରିଟା ପାଞ୍ଚ ବେଳେ ବିସ୍କୁଟ ଖାଇଲେ କିଛି ଅସୁବିଧା ହବନି, ରାତିରେ ଖାଇଲେ ବି ଚଳିବ ନାଇଁ କି, ସବୁ ତ ସୁସ୍ଥ ସବଳ ଅଛ ଅଛ କି ନାହିଁ, ହଁ ଠିକ ଅଛି। ସୁସ୍ଥ ରହିଲେ ଆଉ ଦିନବେଳେ ଯାହା ଖାଉଛ ଖାଇବ, ସ୍କୁଲରେ ଯେତିକି ସ୍କୁଲରେ ଯେତିକି ଯେତିକି ସମୟ ରହୁଛ ତମେ ହୋଷ୍ଟେଲରେ ନ ରହିକି ସ୍କୁଲରେ ଆସିକି ବସିବ, ଦେହ ଖରାପ ହେଲେ ବି କିଏ ହୋଷ୍ଟେଲରେ ରହିବ, ବେସିକାଲି ପଚାରିଲେ ସବୁ ହୋଷ୍ଟେଲରେ ଶୋଇଛନ୍ତି, ଆମେ ଦେଖିବାକୁ ଆସିଲୁ କଣ ନା ସେ ପିଲା ଆସିନି କାହିଁକି ନା ହୋଷ୍ଟେଲରେ ଅଛି, ହୋଷ୍ଟେଲରେ ତ ରାତି ପାଇଁ ହେଇଛି, ଏ ଦିନରେ ଶୋଇବାକୁ ହେଇଛି କି, ଦିନରେ ଯେତେ ସମୟ ଛୁଟି ଦିନ ରହିବ ହୋଷ୍ଟେଲରେ ଆଉ ଅଲଗା ସମୟ ଯେତେ ସ୍କୁଲରେ ରହିବ କ୍ଲାସ ରହିବ ଭଲ ବୁଝିଲ ବୁଝିପାରିଲ ସମସ୍ତେ। ରହିଲେ ଯେତିକି ସାର ମାନେ ପଢେଇବେ ସେତିକି ଯଦି ଶୁଣିଲ ନିଶ୍ଚିତ ଭାବେ ସେଟା ଭବିଷ୍ୟତରେ କାମକୁ ଲାଗିବ, ତମେ ପଢିବା ବୟସ ପଳେଇଲା ପରେ ଆଉ ଚାହିଁଲେ ବି କି ପାଠ ପଢେଇବେ ପଢେଇବେ କି, ବର୍ତ୍ତମାନ ଗୋଟେ ଗୋଟେ ସ୍କୁଲକୁ କଲେଜକୁ ଯିବ ତମେ ଲକ୍ଷେ ଟଙ୍କା ଦେଲେ ବର୍ଷେ ପାଇଁ ପାଠ ପଢା ହଉଛି, ପ୍ଲସ ଟୁ ପଢିବା ପାଇଁ କେତେ ପଇସା ନଉଛନ୍ତି ଜାଣିଛ, ପ୍ଲସ ଟୁ ସାଇନ୍ସ ପଢିବା ପାଇଁ ବର୍ତ୍ତମାନ ହଉଛି ଲକ୍ଷେ ଟଙ୍କା ପ୍ରାଇଭେଟ କଲେଜରେ ପଢିବ, ତମକୁ ସରକାର ମାଗଣା ଦଉଛନ୍ତି ନାହିଁ ସବୁ
ଖାଇବା ମାଗଣା, ରହିବା ମାଗଣା, ପିନ୍ଧିବା ମାଗଣା, ଇଲେକ୍ଟ୍ରି ବିଲ୍ ମାଗୁଛ କି, ସବୁ ଜିନିଷ ମାଗଣା ମିଳୁଛି, ମିଳୁଛି କି ନାହିଁ? ହେଲେ ଆମେ ପଢିବା କି ନାହିଁ? କଣ ପାଇଁ ଆସିଛେ ଆମେ ଟିକେ ନେଇ ନେଲା ପାଠ ପଢିବା ହେଲା। ପାଠ ପଢିଲେ ଭଲ ମଣିଷ ହବା, ଭଲ ମଣିଷ ହେଲା ପରେ ଚାକିରି କରିବା ଯାହା କରିବା ସେ ଅଲଗା କଥା, ବୁଝିଲ କି ନାହିଁ? ଆଉ ଯେମିତି କୁହାଲା ଯେ ମୁଁ ଇଏ ଉପରେ କହିଦଉଛି, ଯୋଉ ମେଡିକାଲ ଉପରେ କେମିତି କଣ ପଢିଲେ ମେଡିକାଲ ପାଇବ, ବୁଝିଲ କି ନାହିଁ? ଯିଏ ମିନିମମ 50% ଅଧିକା ରହିଲେ ଜଣେ ମେଡିକାଲ ପଢିପାରିବ ପ୍ଲସ ଟୁ ଲେଭେଲରେ, ବୁଝିଲ କି ନାହିଁ? ହେଲେ ଯଦି ଆଜିକାଲି ଯେମିତି ଯୁଗ ହେଲାଣି, ଯଦି ତମେ 80%ରୁ କମ ରଖିବ ପ୍ଲସ ଟୁ ସାଇନ୍ସରେ ସିଟ୍ ମିଳିବନି ଗଭର୍ଣ୍ଣମେଣ୍ଟ କଲେଜରେ, ବୁଝିଲ କି ନାହିଁ? ଆଉ ତମମାନେ ମଧ୍ୟ ଯେହେତୁ ଏଇ ଯୋଉ ଜନଜାତି ଅନୁସୂଚିତ ସେ ପିଲା ହେଲେ ବି ଆଜିକାଲି ସେମାନେ ବି ଉପର ଲେଭେଲରେ ପଢିଲେ। ଆଗ ଥିଲା କଣ, ଆଗ ଥିଲା କଣ, ଆଦିବାସୀ ହରିଜନ ପିଲାମାନେ ସବୁ ଚାକିରିଟେ ମିଳିଯାଉଥିଲା, ମିଳୁଥିଲା କି ନାହିଁ? ଏବେ ଅଛି କି? ଏବେ ଆଦିବାସୀ ହରିଜନ ଏତେ ସ୍କୁଲ ହେଲାଣି, ଏତେ କଲେଜ ହେଲାଣି ଯେ ତା ଭିତରେ ବି ପିଲା ଟପ୍ ଲେଭେଲ ପିଲା ବାହାରୁଛନ୍ତି, ବାହାରୁନାହାନ୍ତି? 80-90% ରଖି ପିଲା ବାହାରୁଛନ୍ତି, ଆଗେ ଯୋଉଟା ନଥିଲା, ବୁଝିଲ କି ନାହିଁ? ଆଗ ଜଣେ 10th ପାସ୍ ମେଟ୍ରିକ ପାସ୍ କରିଗଲା ମାନେ ଆଦିବାସୀ ହରିଜନ ସେ ଗୋଟେ ଟିଚର ହେଇଯାଉଥିଲା, ନହେଲେ ଗୋଟେ ଫାର୍ମାସିଷ୍ଟ ହେଇଯାଉଥିଲା, ନହେଲେ ଗୋଟେ ପିଅନ ହେଇଯାଉଥିଲା, ନହେଲେ ଡ୍ରାଇଭର ହେଇଯାଉଥିଲା। ଏବେ ନାହିଁ ଡ୍ରାଇଭର, ଏବେ ଆଜି ଦେଖୁଥିଲି ମେଡିକାଲରେ ଯୋଉମାନେ ଜଗିବେ ଗେଟ୍ରେ ଜଗିବେ ସେମାନଙ୍କୁ 9th ପାସ୍ ମାଗିଛି, ବୁଝିଲ କି ନାହିଁ? ଯଦି 10th ଫେଲ ହେଲେ କଣ ହବ ସିଏ? ଏ ଯୋଉ ଗାର୍ଡ ସିକ୍ୟୁରିଟି ଗାର୍ଡ ଦେଖିଛ, ସିକ୍ୟୁରିଟି ଗାର୍ଡ ହେଲେ ମଧ୍ୟ ତାକୁ 9th ପାସ୍ ମାଗିଛି। ଯୋଉ ଇଏ ଗୁଡାକ ଥାଉଛନ୍ତି ଦେଖିଛ, ଏ ମେଡିକାଲରେ ଗୋଟେ କିନ୍ନର ଯାକ ଜଗିଥିଲେ ଯୋଉଟା କି ପୁଅ ନାହିଁ କି ଝିଅ ନାହିଁ, ସେମିତି ଲୋକ ଦେଖିଛ? ଦେଖିଛ ହିନ୍ଦୀଟା ଯୋଉଟା କୁହାହଉଛି, ହଁ ମାନେ ତାଙ୍କ ପୁଅ ହେଇନଥିବେ କି ଝିଅ, ତୃତୀୟ ଲିଙ୍ଗ ତାଙ୍କୁ କୁହା, ପୁଅ ଗୋଟେ ଝିଅ ଗୋଟେ ଅଛି, ହଁ କଣ ଅଛି ପୁଅ ତମମାନେ କଣ? ତମମାନେ ପୁଅ, ଏମାନେ କଣ? ଏ ଭିତରୁ ଦିଟା ଜାଗା ଝିଅ ହେଇନଥିବେ ସେ କଣ? ସେମାନେ ଦେଖୁଥିବ ପୁଅ ନାହିଁ କି ଝିଅ ନାହିଁ, ଶାଢୀ ପିନ୍ଧିକି ବୁଝୁଛନ୍ତି, ବୁଝୁଛନ୍ତି କି ନାହିଁ? ଆଉ ସେମାନେ ସବୁ ଗାର୍ଡ ହେଇକି ଜଗିଥିଲେ ମେଡିକାଲରେ, ଜୟପୁର ମେଡିକାଲରେ, ବୁଝିଲେ କି ନାହିଁ? ତାଙ୍କର କ୍ୱାଲିଫିକେସନ ଲାଗିଲେ ତାଙ୍କୁ ବାହାର କରାଗଲା, ଯେତେବେଳେ ଗାର୍ଡ କରାଗଲା ଶାଢୀ ଫାଡ଼ି ସବୁ ଛାଡ଼ି ଦେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚୁଟି ଛାଡ଼ିକି ସ୍କୁଟି ଗୁଡ ଧରି ବାହାରିଥିଲେ ସବୁ, ବୁଝିଲେ କି ନାହିଁ? ମାସକୁ 8000 ଦରମା ମିଳୁଥିଲା, ବହୁତ ଭଲରେ ଥିଲେ, ଏବେ ତାଙ୍କୁ କ୍ୱାଲିଫିକେସନ ନାହିଁ ବୋଲି ବାହାର କରିଦେଲା, ପାଠ ପଢୁନାହାନ୍ତି, ସବୁ ଖାଲି ତାଙ୍କୁ ଯୋଉ ଗୋଟେ ସର୍କୁଲେଟର ଥିଲେ ସିଏ ତାଙ୍କୁ ରଖିଦେଲେ, ଯେହେତୁ ଏମାନେ ବୁଲିକିରି ସବୁ ଦୋକାନ ଦୋକାନ ମାଗୁଛନ୍ତି, ସେଟା ପାଇଁ ତାଙ୍କୁ ଚାକିରି ଗୋଟେ ଦେଇଥିଲେ 6000-8000 ଦଉଥିଲେ, ସେମାନେ ମେଡିକାଲ ଭଲ କାମ କରୁଥିଲେ, କିନ୍ତୁ ପାଠଟା କେତେ କାମ ଦଉଛି ସେଟା ମନେ ପକାଅ, ବୁଝିଲ କି ନାହିଁ? ପାଠଟା ଏମିତି କାମ ଦଉଛି ଯେ ବର୍ତ୍ତମାନ ତାଙ୍କୁ ସେ ଗାର୍ଡ ଚାକିରିରୁ ବାହାର କରିଦେଲେ, ଯଦି ପାଠ ଥାନ୍ତା ସେମାନେ ସେ ଚାକିରି ରହନ୍ତେ କି ନାହିଁ? ଆଜି ମୁଁ ବସ୍ ଷ୍ଟାଣ୍ଡ ଦେଖିଥିଲି ପୋଷ୍ଟର ମରା ହେଇଛି 9th ପାସ୍ ହେଇଥିବା ଦରକାର ଗାର୍ଡ ମାନଙ୍କ ପାଇଁ, ବୁଝିଲ କି ନାହିଁ? ହେଲେ ଛୋଟ ଚାକିରି କଲେ ବି ଏବେ ପାଠ ଦରକାର, ବୁଝିଲ କି ନାହିଁ? ଆଉ ଗୋଟେ ହଉଛି କିଛି ଅଭ୍ୟାସ ଅଛି କିଛି, ବୁଝିପାରିଲ? ଛୋଟ ଚାକିରିଟେ କଲେ ମଧ୍ୟ ଏତିକି ଦରକାର, ଡ୍ରାଇଭର ହେଲେ ମଧ୍ୟ ବର୍ତ୍ତମାନ 8th ପାସ୍ ଦରକାର, ହୁଏତ କାଲିକି ଡ୍ରାଇଭର ବି କରିଦେବ ଯେ 10th ପାସ୍, ବୁଝିଲ କି ନାହିଁ? ଆଉ ଯୋଉଟା ଡାକ୍ତର କୁହାଉଛି, ସେ ସାର୍ ଯେମିତି କହିଲେ ଡାକ୍ତର ବୋଇଲେ ସବୁଠୁ ଅଧିକା ପାଠ ପଢିଲେ, ଆଗ ଯାହାକୁ ପଚାରିଲେ କଣ ବୋଲୁଛନ୍ତି ପିଲାମାନେ କଣ ହବ ବୋଲି କହିଲେ, ପିଲାମାନେ କଣ କହିବେ? ଯେତେ ପିଲା ସାଇନ୍ସ ପଢୁଛନ୍ତି ପ୍ଲସ ଟୁ ସାଇନ୍ସ, ସମସ୍ତେ କଣ ପାଇଁ ପଢୁଛନ୍ତି? 90% ଦେଖିବାକୁ ପଡୁଛନ୍ତି କାଲି ଡାକ୍ତର ହବା ପାଇଁ, କିନ୍ତୁ ସିଟ୍ କେତେ ଅଛି, ବୁଝିଲ? ସିଟ୍ ବହୁତ କମ ସଂଖ୍ୟା, ଆମର ସବୁ ଏବେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସବୁ ମିଶେଇକିରି ସବୁ 1200 ନା କେତେ ସିଟ୍ ଅଛି, 1100-1200 ସିଟ୍ ଅଛି, ଏ 1200 ସିଟ୍କୁ 60000 ପିଲା ଏଣ୍ଟ୍ରାନ୍ସ ଦଉଛନ୍ତି, କେତେ ପିଲା ପାଇବେ? 1200 ପାଇଲେ ଆଉ ଆଉ ସବୁ ଡାକ୍ତର ହେଇପାରିବେ କି? ଯେହେତୁ ଏଟା ବହୁତ କଷ୍ଟ, ସବୁ ଡାକ୍ତର ହବା ପାଇଁ ହେଲେ ପ୍ରଥମେ ହଉଛି 10th ହିଁ ମୂଳଦୁଆ ରହିବାର ଅଛି। 10th ଯଦି ଗୋଟେ ପିଲା ଅତି କମରେ 90% 80% ରଖିଲେ ସିଏ ପ୍ଲସ ଟୁ ସାଇନ୍ସ 70, ମନେକର ଏଠି 10th 90% ରଖିଲା ମାନେ ତମେ ପ୍ଲସ ଟୁରେ ସେଟା 80କୁ ପଳେଇ ଆସିବ ଯଦି ଭଲ ପଢିଲ। ଆଉ ଯିଏ ତ ନ ପଢିଲା ସିଏ
45 କି ପଳେଇ ଆସୁଛନ୍ତି, ବୁଝିଲ କି ନାହିଁ? ଆଉ ଯଦି ଭଲ ପଢିଲା, ହଷ୍ଟେଲରେ ରହିଲା, ସେତିକି ପଢିବା ପାଇଁ 2 ବର୍ଷ ପଢିବା ପାଇଁ ଯେତିକି ପ୍ରାଇଭେଟ କଲେଜ ହେଇଛି ସବୁ 2 ଲକ୍ଷ ଲେଖା ଖର୍ଚ୍ଚ ହଉଛି, ବୁଝିଲ କି ନାହିଁ? ଆଉ ପ୍ଲସ ଟୁ ସାଇନ୍ସ ଭିଡି କଲେଜରେ ତମେ ପଢିବ, ଗଭର୍ଣ୍ଣମେଣ୍ଟ କଲେଜରେ ପଢିଲେ ମଧ୍ୟ ତମର ରହିବା, ଖାଇବା, କୋଚିଂ ଦେବାରୁ 50-60 ହଜାର ଖର୍ଚ୍ଚ, ବୁଝିଲ କି ନାହିଁ? 2 ବର୍ଷରେ 1 ଲକ୍ଷ ଟଙ୍କା ଖର୍ଚ୍ଚ। ତାପରେ ମେଡିକାଲରେ ଖର୍ଚ୍ଚ ଅଛି, ମେଡିକାଲରେ ଗଭର୍ଣ୍ଣମେଣ୍ଟରେ ପଢିଲେ ବି 4 ବର୍ଷରେ ପାଖାପାଖି 3-4 ଲକ୍ଷ ଖର୍ଚ୍ଚ ହେଇଯିବ, ବୁଝିଲ କି ନାହିଁ? ଏମିତି ବହୁତ ଖର୍ଚ୍ଚ ତା ଦେହରେ ଅଛି। ତଥାପି ଯୋଉମାନେ ଭଲ ପଢୁଛନ୍ତି ତାଙ୍କ ପାଇଁ କଣ ହେଇଛି, ତମର ପାଇଁ ସୁବିଧା ଅଛି, ଯଦି କିଏ ଚାହିଁବ ଭଲ ପଢିଲ ମେଡିକାଲ ପଢିପାରିବ, ବୁଝିଲ କି ନାହିଁ? କାହିଁକି ଯଦି ଜେନେରାଲ ପିଲାଙ୍କ ପାଇଁ ରହୁଛି 50% ଏଣ୍ଟ୍ରାନ୍ସ ଦେବା ପାଇଁ, ଯୋଉ ମେଡିକାଲ ଏଣ୍ଟ୍ରାନ୍ସ ହଉଛି 50% ରହିଲେ ତମର ପାଇଁ 45% ଥିବ, ବୁଝିଲ କି ନାହିଁ? ଯାହା ହେଲେ 5-10% କମ୍ ରହୁଛି, ଏକ। ଦ୍ୱିତୀୟ କଥା ହେଲା ତା ଭିତରେ ସିଟ୍ ମାନଙ୍କର ରହୁଛି 100 ମାନେ ତମ ପାଇଁ 37 ସିଟ୍ ରହୁଛି ଖାଲି, ବୁଝିଲ? ସେଥିପାଇଁ ତମେମାନେ ପାଇବାର ଚାନ୍ସ ବହୁତ ଅଛି, ଭଲ ପଢନ୍ତି, କିନ୍ତୁ ମାଟ୍ରିକ ପ୍ରଥମେ ପାସ୍ ହେବା ଦରକାର, ପ୍ଲସ ଟୁ ସାଇନ୍ସ ପାସ୍ ହେବା ଦରକାର, ପ୍ଲସ ଟୁ ସାଇନ୍ସ ରେ ବାୟୋଲୋଜି ରହିବା ଦରକାର, ବାୟୋଲୋଜି ଫିଜିକ୍ସ କେମିଷ୍ଟ୍ରି, ବୁଝିଲ କି ନାହିଁ? ବାୟୋଲୋଜି ଫିଜିକ୍ସ କେମିଷ୍ଟ୍ରି ତିନିଟା ରହିଲେ, ଏ ତିନିଟା ଜାଗାରେ ଯଦି ତମେ 50%ରୁ ଅଧିକ ଆଣିଲ ତାହେଲେ ଏଣ୍ଟ୍ରାନ୍ସ ଦେଇପାରିବ। ଏଣ୍ଟ୍ରାନ୍ସ ରେ ଯଦି କ୍ୱାଲିଫାଇ କଲ ତାପରେ ତମେ ଡାକ୍ତର ପଢିବା ପାଇଁ ଯୋଗ୍ୟ ହେଇପାରିବ, ବୁଝିଲ କି ନାହିଁ? ସେଥିପାଇଁ ଯୋଉମାନେ ଭଲ ନମ୍ବର ରଖିବ, ଏବେ ଦେଖିବ ଯୋଉମାନେ ଟେନ୍ଥରେ ଯଦି କିଏ ଯଦି 70%ରୁ ଅଧିକ ଆଣିଲା କି 60%ରୁ ଅଧିକ ଆଣିଲା ମଧ୍ୟ ସେ ଚାହିଁଲେ ହେଇପାରିବ। ପରସେଣ୍ଟେଜ ବଡ କଥା ନାହିଁ, କିନ୍ତୁ ପରସେଣ୍ଟେଜ ଅଧିକ ନ ଆଣିଲେ ସେ ପାଠ ବୁଝିପାରିବ? ଯଦି ଏଠି ପଢିକି ଯଦି ବୁଝିପାରିଲନି, ଓଡ଼ିଆ ମାଧ୍ୟମରେ ପଢିକି ବୁଝିପାରିଲନି, ଏବେ ତମ ଭିତରୁ ମଧ୍ୟ କିଛି ପିଲା ଯାଇକି ଆଦର୍ଶ ବିଦ୍ୟାଳୟରେ ପଢୁଛନ୍ତି କି ନାହିଁ, ତମ ଭିତରୁ କିଛି ପିଲା ଯାଇକି ନବୋଦୟରେ ପଢୁଛନ୍ତି କି ନାହିଁ, ସେମାନେ ମଧ୍ୟ ତମଠୁ ଆଉ ଟିକେ ଡେଭଲପ ନା ସେମାନେ, ନାଇଁ କି? ତମଠୁ ବାଛିକି 4-10 କି 8 ପିଲା ଗଲେ, ବୁଝିଲ କି ନାହିଁ? ହେଲେ ତମକୁ ବେଶୀ କଷ୍ଟ କରିବାକୁ ପଡିବ, ବୁଝିଲ କି ନାହିଁ? ଯୋଉମାନେ ଭଲ ପଢିଲ ଦେଖିଲ ଭଲ ହେଲା, ଆମେ ବି ଦେଖିଛୁ, ତମେ ତ ଭଲରେ ଅଛ, ମୁଁ ପଡିଆରେ ଦେଖିଛି ଗୋଟେ ପିଲା ତାର ଘର ଦ୍ୱାର କିଛି ନାହିଁ, ବୁଝିଲ କି ନାହିଁ? ସିଏ ମତେ ଆଣିଥିଲା ଏ ଯୋଉ ମାର୍କସିଟ ଗୁଡା ଦେଖିବାକୁ, ଆଟେଷ୍ଟ କରିବାକୁ ମେଡିକାଲ ଧରିକି ଆସିଥିଲା। ତାକୁ ଦେଖିଲେ ତମେ ଭାବିବନି, ତାଙ୍କ ଘର ମୁଁ ଦେଖିଛି, ମଧ୍ୟ ଘର ବି ଦେଖିଥିଲୁ, ପିଲା ଘର ବି ନାହିଁ ଭଲ ଭାବରେ, ଗୋଟେ ଝୁପୁଡି ଘର ଅଛି, ବୁଝିଲ କି ନାହିଁ? ସେ ଭିତରୁ ସିଏ ପାସ୍ ହେଇକି ପଳେଇଲା ସ୍କୁଲରୁ ନବୋଦୟକୁ, ନବୋଦୟରେ ପ୍ଲସ ଟୁ ସାଇନ୍ସ ଫାର୍ଷ୍ଟ କ୍ଲାସ ହେଇଗଲା, ବୁଝିଲ କି ନାହିଁ? ମାଟ୍ରିକ 70 କେତେ ଆଣିଥିଲା, ପ୍ଲସ ଟୁ ବି 65 କେତେ ଆଣିଥିଲା। ତାପରେ ସିଏ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପାଇଗଲା, ବୁଝିଲ କି ନାହିଁ? ଇଞ୍ଜିନିୟରିଂ ପାସ୍ କରିଗଲା, ତାପରେ ଏମଟେକ୍ ବି ସାରିଦେଇଥିଲା, ବୁଝିଲ କି? କାହିଁକି ସରକାର ତାଙ୍କୁ 50,000 ଲେଖା ଦଉଛନ୍ତି ଷ୍ଟାଇପେଣ୍ଡ ବର୍ଷକୁ, ଯାହା ଖର୍ଚ୍ଚ ହଉଛି କିଏ ଦଉଛନ୍ତି? ଆଦିବାସୀ ଅଞ୍ଚଳ ପିଲାଙ୍କ ପାଇଁ ସେ ସୁବିଧା ଅଛି, ମେଡିକାଲ ଇଞ୍ଜିନିୟରିଂ ଏନି ଟେକ୍ନିକାଲ ପାଠ ପଢିବ 50-55 ହଜାର ମିଳୁଛି, ଯୋଉ ପଇସାରେ କି ତମକୁ ଟଙ୍କାଟେ ଘରୁ ଖର୍ଚ୍ଚ କରିବାକୁ ପଡିବନି। ମୁଁ ବି ଆଶ୍ଚର୍ଯ୍ୟ ଯେ କେମିତି ପଢିବ ଇଞ୍ଜିନିୟରିଂ। ତାପରେ କିଛି ଦିନ ପରେ ସିଏ ଆଉ ଥରେ ଆସିଲା, ଯେତେବେଳେ ପଚାରିଲାରୁ ସେ କହିଲା ଯେ ସାର୍ ମୁଁ ଇଞ୍ଜିନିୟରିଂ ଜଏନ୍ ହେଇଛି ବୋଲି କହିଲା। ମୁଁ ଏଇ କେମିତି ପଢୁଛ? ନା ସାର୍ ଆମକୁ ଷ୍ଟାଇପେଣ୍ଡ ମିଳୁଛି 50,000 ଆମେ ପଢୁଛୁ। ଯୋଉମାନେ ଆଦିବାସୀ ହରିଜନ ପିଲା ମେଡିକାଲ ବି ପାଉଛନ୍ତି ସେମାନଙ୍କୁ ଟଙ୍କାଟେ ଘରୁ ଖର୍ଚ୍ଚ କରିବାକୁ ପଡିବନି, ବୁଝିଲ କି ନାହିଁ? ତମର TRW ର ବି ପ୍ଲସ ଟୁ ସାଇନ୍ସ କଲେଜ ଅଛି, ଗୋବିନ୍ଦପାଲିରେ ଅଛି, ବାମୁଣିପୁଟରେ ଅଛି, ଚନ୍ଦାହାଣ୍ଡିରେ ଅଛି, ବୁଝିଲ କି? କୋଟପାଡରେ ଅଛି, ଏଇଟା ବି ଭବିଷ୍ୟତରେ ପ୍ଲସ ଟୁ ସାଇନ୍ସ କଲେଜ ହବ। ଯଦି ଯଦି ଫାର୍ଷ୍ଟ କ୍ଲାସ ହେଲ ନିଶ୍ଚିତ ପ୍ଲସ ଟୁ ସାଇନ୍ସ ପଢିବୁ, ପଢିବ କି ନାହିଁ? ପ୍ଲସ ଟୁ ସାଇନ୍ସ ପଢିଲେ ମାନେ ସେ ପାସ୍ ହେଲା ନିଶ୍ଚିତ ଭାବେ ଚାହିଁଲେ ଡାକ୍ତର ଗୋଟେ ହେଇପାରିବ, ଯେହେତୁ କୋଟା ତା ଦେହରେ ରହୁଛି, ତା ଦେହରେ ବି 37% କୋଟା ରହୁଛି ଆଦିବାସୀ ଅର୍ଜନମାନଙ୍କ ପାଇଁ। ତମ ପାଇଁ ବେଶୀ ସୁଯୋଗ ଅଛି କି ନାହିଁ? ତମେ ଯୋଉଟା କୁହାହେଲା ପ୍ଲସ ଟୁ ଆଗ ଟେନ୍ଥ ପାସ୍ କଲ ଭଲ ନମ୍ବର ରଖିକି ଅତି କମ୍ରେ 70% ଉପରେ ରଖି ପାସ୍ କରିବାକୁ ଚେଷ୍ଟା କରିବ, ବୁଝିଲ କି ନାହିଁ? 80-90-100 ତ ଛାଡ଼, ଏବେ ତ ପିଲା 99 ପାସ୍ କରୁଛନ୍ତି, ଏ ଯୋଉ ମଡର୍ଣ୍ଣ ସ୍କୁଲ ଭୁଲ ଅଛି, କେତେ 99% ଆଉ ପରସେଣ୍ଟେଜ ର ହିସାବ ନାହିଁ, 100 କୁ 100 ବି ପିଲା ଆଣୁଛନ୍ତି, 100 କୁ 100 ଆଣିବା ପିଲା ଦେଖିଛ ଅଛନ୍ତି, ସବୁ ଜୟପୁରରେ ଅଛନ୍ତି, ବୁଝିଲ କି ନାହିଁ? ଆଉ ଜୟପୁରରେ ବି ବହୁତ ପିଲା ଡାକ୍ତର ପଢୁଛନ୍ତି, ମ୍ୟାଡମ୍ଙ୍କ ଝିଅ ମଧ୍ୟ ପଢୁଛି, ବୁଝିଲା କି ନାହିଁ? ସେଥିପାଇଁ ତମେ
ସେ ଜିନିଷଟାକୁ ଶିଖ, ବୁଝିଲ କି ନାହିଁ? ଦେଖ ସେ ଲାଇନରେ ବି ଗୁଡାଏ ଲାଇନ ଅଛି, ପ୍ଲସ ଟୁ ସାଇନ୍ସ ବାୟୋଲୋଜି ନେଇକି ପଢିଲା ପରେ, ବିଜ୍ଞାନ ଯୋଉ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ନେଇକି ପଢିଲା ପରେ ତମେ ଯଦି ଡାକ୍ତର ହେଲ ଭଲ କଥା, ତାପରେ ସେକେଣ୍ଡରେ ଆସୁଛି ଦାନ୍ତ ଡାକ୍ତର ଆସୁଛି, ହୋମିଓପାଥିକ ଆୟୁର୍ବେଦିକ ଅଛି, ବି ଫାର୍ମା ଅଛି, ଏମ୍ ଫାର୍ମା ଅଛି, ଡିପ୍ଲୋମା ଫାର୍ମାସି ଅଛି, ବିଏସ୍ସି ନର୍ସିଂ ଅଛି, ଏଏନ୍ଏମ୍ ଟ୍ରେନିଂ ଅଛି, ବୁଝିଲ? ଫାର୍ମାସିଷ୍ଟ ଯୋଉଟା ହଉ ନା କି ସେଟା ପ୍ଲସ ଟୁ ସାଇନ୍ସ ପରେ 45% ଥିଲେ ସିଏ ପାଇପାରିବୁ, ଆଉ ମେଡିକାଲ ତ 50%ରୁ ଅଧିକା ଥିଲେ ପାଇପାରିବୁ, ଏଣ୍ଟ୍ରାନ୍ସ ଦେଇପାରିବ ସିଏ ନହେଲେ ବି କିଛି ପ୍ରାଇଭେଟ କଲେଜ ଅଛି, ତମମାନଙ୍କୁ ଷ୍ଟାଇପେଣ୍ଡ ମିଳିବ, ତମମାନଙ୍କୁ ମଧ୍ୟ ଏଏନ୍ଏମ୍ ଟ୍ରେନିଂ ହେଇଯାଇପାରିବ, ବୁଝିଲ କି ନାହିଁ? ମୁଁ ବହୁତ ପିଲା ଦେଖିଛି ମାଲକାନଗିରି ଝିଅମାନେ ସବୁ ହେଲା, ବୋଲେ ସାର୍ ସାଇନ୍ସ ନ ପଢିଲେ ବି ଏଏନ୍ଏମ୍ ହେଇପାରିବ ଥିଲା ସେଟା, ଏବେ କଣ ହେଇଛି ଏବେ ଏଇ ବର୍ଷ ଭିତରେ ଯଦି ଚେଞ୍ଜ ହେଇଥିବ ତାପରେ ପଚାରିଲେ, ତଥାପି ସାଇନ୍ସ ନ ପଢିଲେ ବି ଏଏନ୍ଏମ୍ ହେଇପାରୁଛନ୍ତି, ବୁଝିଲ କି ନାହିଁ? ଯୋଉ ଦିଦି ହଉଛନ୍ତି ଏଏନ୍ଏମ୍ ଦିଦି ମାନେ ଗାଁକୁ ଯାଉନାହାନ୍ତି କି? ଦେଖିଛ ଆମ ସାଙ୍ଗରେ ବି ଦିଦି ଗୋଟେ ଆସିଛନ୍ତି, ଦେଖିଛ ସେଟା ପ୍ଲସ ଟୁ ପଢିକି ବି ହେଇପାରିବ ଜଣେ, ଆଉ ଭଲ ମାର୍କ ଥିଲେ ମାର୍କ ଅନୁଯାୟୀ ତାଙ୍କୁ ମିଳିଯାଉଛି। ଆଉ ଯୋଉମାନେ ତମମାନଙ୍କ ଯେହେତୁ ଝିଅମାନଙ୍କର କୋଟା ଅଛି, ବୁଝିଲ କି, ତମମାନଙ୍କର ଝିଅ କୋଟା ରହିଲା, ଆଦିବାସୀ ହରିଜନ କୋଟା ରହିଲା, ତମମାନେ ଆପ୍ଲାଏ କଲେ ମାଟ୍ରିକ ଯଦି ପାସ୍ କରିଗଲ ତମକୁ ଇଏ ମିଳିଯିବ, ଯୋଉ ଏଏନ୍ଏମ୍ ଟ୍ରେନିଂ ମିଳିଯିବ। ଜୟପୁର ଅଛି, ଜୟପୁର ଏଏନ୍ଏମ୍ ଟ୍ରେନିଂ ସ୍କୁଲ ଗଭର୍ଣ୍ଣମେଣ୍ଟ ର ଅଛି, ପ୍ରାଇଭେଟ ରେ ବି ଅଛି। ପ୍ରାଇଭେଟ ହେଲେ ପଇସା ଦେବାକୁ ପଡିବ, ଗଭର୍ଣ୍ଣମେଣ୍ଟ ହେଲେ ସମ୍ପୂର୍ଣ୍ଣ ମାଗଣା। ନାଇଁ ନାଇଁ ତମେ ଗଭର୍ଣ୍ଣମେଣ୍ଟ ରେ ପଢିଲେ ତ ତମର ରହିବା ଖାଇବା ସବୁ ମାଗଣା, ବୁଝିଲ କି ନାହିଁ? ଆଉ ପ୍ରାଇଭେଟ ରେ ପଢିଲେ 2% ଭତ୍ର ସାରଙ୍ଗ ଇନଷ୍ଟିଚ୍ୟୁଟ ଅଛି, କଣ ଫରେନ୍ସ ନାଇଣ୍ଟିଂ ଆଉ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଅଛି। ତମେ ସେଠି କାଲି ଯାଇକି ଆପ୍ଲାଏ କଲେ ଭଲ ମାର୍କ ଥିଲେ, ଯେତିକି ତାଙ୍କର ଦରକାର ସେତିକି ମାର୍କ ଯଦି ରହିଲା, ତମେ ନିଶ୍ଚିତ ଭାବେ ଏ ଯୋଉ ରହିବା ଖାଇବା ସବୁ ତମର ଫ୍ରି ହେଇଯିବ, ବୁଝିଲ? ଆଉ ପିଲାମାନେ ତମମାନେ ଜାଣିଥାଅ ଆଇଟିଆଇ ଗଲେ ମଧ୍ୟ ତମମାନଙ୍କ ସବୁ ସେଠି ଗଭର୍ଣ୍ଣମେଣ୍ଟ ଇଏରେ ଫ୍ରି ହେଇଯିବ। ହଁ, ଇଞ୍ଜିନିୟରିଂ ପଢ କି ମେଡିକାଲ ପଢ, ସେଟା ବି ତମକୁ ଯେତିକି ପଇସା ଷ୍ଟାଇପେଣ୍ଡ ମିଳିବ ସେତିକିରେ ତମେ ଫୁଲ୍ ପାଠ ପଢିଦେଇ ପାରିବ। ପ୍ରଥମ ବର୍ଷରେ ତମକୁ ଟିକେ ଖର୍ଚ୍ଚ କରିବାକୁ ପଡିବ, ପ୍ରାଇଭେଟ କଲେଜ ଯାଇନାହେଲେ ତ ତମକୁ କିଛି କଷ୍ଟ କରିବାକୁ ପଡିବନି, ସେମାନେ ସବୁ ଆଣିବେ ତମ ପାଇଁ କରିବେ, ବୁଝିଲ କି ନାହିଁ? ଆଉ କେତେ କଲେଜ ଅଛି, ଗାୟତ୍ରୀ କଲେଜ ଥିଲା, ଗାୟତ୍ରୀ କଲେଜ ଯିଏ ମାଲିକ ଥିଲେ ସେ ତ ମତେ କହୁଥିଲେ ଯଦି କିଏ ଆଦିବାସୀ ପୁଅ ଝିଅ ଥିବ ସାର୍ 70% ରଖିଥିବ ଆମେ ଫ୍ରି ପଢେଇବୁ ବୋଲି କହିଲେ, ବୁଝିଲ କି ନାହିଁ? 70% ଯଦି କିଏ ରଖିଥିବ ମେଡିକାଲ ପଢିବାକୁ ଚାହିଁବ ଆମେ ବରହମପୁର, ଜୟପୁରରେ ବି ଥିଲା ତାର ବ୍ରାଞ୍ଚ ଅଛି, ଭୁବନେଶ୍ୱର ଅଛି, କଟକରେ ଅଛି, ଜୟପୁରରେ ବି ଅଛି। ସିଏ କହିଥିଲେ ଯେ ଯଦି 70%ରୁ କିଏ ପିଲା ଥିବ ଦେଖନ୍ତୁ ଟୋଟାଲ ଖର୍ଚ୍ଚ ସେମାନେ କରିବେ, ବୁଝିଲେ କି ନାହିଁ? ଆଉ କିସ୍ ତ ଅଛି, କିସ୍ ରେ ବି ସେଠି ଯିଏ ପଢୁଛନ୍ତି, କିସ୍ ଗୋଟେ ଭୁବନେଶ୍ୱର ଅଛି ଜାଣିଛ, ଆଦିବାସୀ ହରିଜନ ଆଦିବାସୀ ଛାତ୍ରଛାତ୍ରୀ କେତେ ପଢୁଛନ୍ତି କହିପାରିବ ତା ଭିତରେ? ପ୍ରାୟ 25,000ରୁ ଅଧିକା, 27,000 ପିଲା ପଢୁଛନ୍ତି ସାଇନ୍ସ, ପ୍ଲସ ଟୁ ସାଇନ୍ସ ସବୁ ପଢୁଛନ୍ତି, କ୍ଲାସ ୱାନ୍ ରୁ ପ୍ଲସ ଟୁ ସାଇନ୍ସ, ଏମ୍ବିଏ, ଏମ୍ସିଏ, ମେଡିକାଲ, ତା ଭିତରୁ ବି ଆଦିବାସୀ ପିଲାମାନେ ମେଡିକାଲ ପଢୁଛନ୍ତି, ସେମାନେ ଫ୍ରିରେ ପଢୁଛନ୍ତି। ଦୂତି ଚାନ୍ଦ ଧାଉଁଛନ୍ତି ଦେଖିଛ, ସିଏ ତମ ଭଳିଆ ପିଲା, ଏବେ ଦେଖ କେତେ ଦୂର ଗଲା, ତାକୁ 3 କୋଟି ନା କେତେ ରାଜ୍ୟ ସରକାର ଦେଲେଣି, ତମେ ଜୀବନ ଯାହା ଚାହିଁଲେ ମଧ୍ୟ 1 କୋଟି ଟଙ୍କା ଇନକମ କଲା ବେଳକୁ କଷ୍ଟ, ଆମମାନେ 2 କୋଟି 3 କୋଟି ମାନେ ତାକୁ, ସେ ତା ବୟସ ଏବେ 28 ନା କେତେ ହେଲାଣି, 27-28 ଭିତରେ ହେଇଛି, ତାକୁ ଆଡମିସନ କରିଛି ଏବେ ଯାଇକି କିସରେ, ଏଇଠୁ କିଏ ତମେ ଜାଣିପାରୁନ କିସ ଯାଇପାରୁନ। ବଣ୍ଡା ଘାଟରେ ମୁଁ ଥିଲି, ବଣ୍ଡା ଘାଟରେ ଯେତିକି ପିଲା ସମସ୍ତେ କୋଉଠି ପଢୁଛନ୍ତି ଜାଣିଛ? ତମେ ବଣ୍ଡାଘାଟି ଗଲାବେଳେ ସେଠି ଭାବିବ ଯେ ସବୁ ଆଦିବାସୀ ଲୋକ ଅଛନ୍ତି, ଲଣ୍ଡା ଅଛନ୍ତି, ଏସବୁ ଡ୍ରେସ ପିନ୍ଧିକି ଅଛନ୍ତି। ବଣ୍ଡାଘାଟରେ କିଏ ଡ୍ରେସ ପିନ୍ଧୁନଥିଲେ, କଣ ପିନ୍ଧୁଥିଲେ? ଲେଡିସ ମାନେ କିଏ ଡ୍ରେସ ପିନ୍ଧୁନଥିଲେ, ମୁଣ୍ଡ ଲଣ୍ଡା ହେଇଯାଇଥିବ ସେମାନେ, ଦେଖିଛ ବଣ୍ଡା ଲେଡିସ ଦେଖିଛ, ବଣ୍ଡା ଝିଅମାନେ ଦେଖିଛ, ଚିତ୍ରରେ ଦେଖିଥିବ, ଚିତ୍ର ଦେଖିଥିବ, ସତ କିଏ ଦେଖିନଥିବ, ଦେଖିଛ ତମମାନେ ହେ?
ଯାଇଛୁ ଦେଖିଛୁ ପଣ୍ଡା ବୁଢୀ ମାନଙ୍କୁ କେମିତି ହଉଛନ୍ତି ବେଶପୋଷାକ କେମିତିକା ଆଉ ଆଉ ପିନ୍ଧନ୍ତି କଣ ପିନ୍ଧନ୍ତି ପିନ୍ଧିଥିବେ ଆଗର ଯୋଉ 70-80 ବର୍ଷ ମୁଁ ପୁରା ଭିତରକୁ ଯାଇଛି ତା ଭିତରେ ଯୋଉ ଖୟପୁଟୁ ସେଟା 12 କିଲୋମିଟର ଗଲେ ବଣ୍ଡାଘାଟି ତା ଭିତରକୁ ମୁଁ ଆହୁରି 20 କିଲୋମିଟର ଭିତରକୁ ଯାଇଛି ଆମେ ଚାଲି ଚାଲି ଯାଇଛୁ 10 କିଲୋମିଟର ସେମାନେ କଣ ପିନ୍ଧନ୍ତି ଜାଣିଛ ତମେ ଦେଖିନଥିବ ଲେଡିସ ମାନେ ଏତିକି ଗୋଟେ ଖାଲି ଗୋଟେ କପଡା ମୋଟାର ରିଙ୍ଗା ବୋଲି ତାକୁ କୁହାଯାଉଛି ସେଟା ଗୋଟେ ଆମେ ଯେମିତି ଯୋଉ ଘୋଡ଼ଉନ କି ବେଡସିଟ୍ ସେ ବେଡସିଟ୍ ଭଳିଆ ଗୋଟେ ନିଜେ ବୁଣିଥିବେ ସେଟା କୁଳାରେ ବୁଣିକି ଏତିକି ଖାଲି ଥିବ ଏତିକି ଆମେ ଯେମିତି ହାଫ୍ ପ୍ୟାଣ୍ଟ ପିନ୍ଧୁ ନାଇଁ କି ଏଣିକି ଗୋଟେ ଥିବ ରୁଙ୍ଗି ଭଳିଆ ଗୋଟେ ଗୋଡେଇ ଦେଇଥିବେ ମୁଣ୍ଡଟା ପୁରା ଲଣ୍ଡା ମୁହଁ ଯାକ ସବୁ ତାଟୁ କରିଦେଇଥିବେ ଯୋଉ ଚିହ୍ନ କଳା କଳା ଚିହ୍ନ କରିଦେଇଥିବେ ଆଉ ମାଳି ପକେଇଥିବେ ମୁଣ୍ଡରେ ମାଳି ସବୁ ପ୍ଲାଷ୍ଟିକ ର ମାଳି ଲଣ୍ଡା ମୁହଁ ଯାକ ସବୁ ତାଟୁ କରିଦେଇଥିବେ ଯୋଉ ଚିହ୍ନ କଳା କଳା ଚିହ୍ନ କରିଦେଇଥିବେ ଆଉ ମାଳି ପକେଇଥିବେ ମୁଣ୍ଡରେ ମାଳି ସବୁ ଭିଡ଼ିଥିବେ ପ୍ଲାଷ୍ଟିକ ର ମାଳି ବେକରେ କିନ୍ତୁ ବଡ ବଡ ଲୁହା ପକେଇଥିବେ ବୁଝିଲ କି ନାଇଁ ଆଉ ଏ ଦେହରେ ମାଳି ସବୁ ପିନ୍ଧିଥିବେ ଦେହରେ ବି କିଛି ପିନ୍ଧିନଥିବେ ବୁଝିଲ କି ନାଇଁ କିନ୍ତୁ ଏବେ ଯଦି ଯିବ ତମେ ତାଙ୍କ ଭିତରେ ମଧ୍ୟ ପିଲା +3 ପଢ଼ିଲେଣି MA ପଢ଼ିଲେଣି ବୁଝିଲ କି ନାଇଁ ସେ ଝିଅମାନେ ପଣ୍ଡା ଝିଅମାନେ ତମେ ଯେମିତି ଅଛ ସେମାନେ ବି ସେମିତି ଅଛନ୍ତି ହୋଷ୍ଟେଲରେ ରହୁଛନ୍ତି ସେଠି ଗୋଟେ କନ୍ୟାଶ୍ରମ ଅଛି ସେଠି ବି ପାଠ ପଢୁଛନ୍ତି ବୁଝିପାରିଲ ମଣିଷ ଯେତେ ପାଠ ପଢିବ ସେତେ ଆଗକୁ ଯାଇପାରିବ ବୁଝିଲ ମେନ୍ ରହିଲା ଏ ଯୋଉ ଜିନିଷ କହିଲି +2 ସାଇନ୍ସ ପଢିଲେ ହିଁ ତମେ ଡାକ୍ତର ହବା ପାଇଁ ଯୋଗ୍ୟ ହେଇପାରିବ ଯଦି ଡାକ୍ତର ନ ହେଇପାରିବ ଦାନ୍ତ ଡାକ୍ତର ହବ ତାପରେ ଅଛି ଆୟୁର୍ବେଦିକ ଅଛି ହୋମିଓପାଥିକ ଅଛି ଆଉ ତାପରେ ଯୋଗର ଡାକ୍ତର ଅଛି ଇଏର ଯୋଉ ଆମର ଫିଜିଓଥେରାପି ଅଛି ତାପରେ ଏ ଯୋଉ କାନ ଡାକ୍ତର ଗୋଟା ମାନେ ଅଡିଓଲୋଜିଷ୍ଟ ଗୋଟେ ଅଛି ବହୁତ କୋର୍ସ ଅଛି ତା ଭିତରେ ସେମାନେ ଯୋଉମାନେ ଇଏ MBBS ପାଉନାହାନ୍ତି ବୁଝିଲ ହଜାର ପିଲା ସେଟା ପାଇଲେ ଆଉ ବଳକା ପିଲା ବାୟୋଲୋଜି ମେନ୍ ବୁଝିଲ କି ନାଇଁ ତମର ଯୋଉ ବିଜ୍ଞାନ ବହି ଅଛି ସେ ବିଜ୍ଞାନ ବହିର ଆଉ ଟିକେ ଡେଭଲପ୍ ଜିନିଷ ବୁଝିଲ କି ନାଇଁ ତମର ଯୋଉ ବିଜ୍ଞାନ ବହି ରହୁନି କି ତା ଭିତରେ ଶରୀର ଗଠନ ପ୍ରକ୍ରିୟା ସବୁ ନାହିଁ କି ରେ ସେଇଟା ହିଁ ତମର ଆଉ ଟିକେ ବାୟୋଲୋଜିରେ ସେଟା ଗଛ ପତ୍ର ଗୋଟେ ସବଜେକ୍ଟ ରହୁଛି ଯୋଉଟା ବଟନି ରହୁଛି ତା ଭିତରେ ଗଛ ପ୍ଲାଣ୍ଟ ଉପରେ ଦିଆହଉଛି ଆଉ ଯୋଉଟା ଜୁଲୋଜି ରହୁଛି ତା ଉପରେ ଜୀବ ବିଜ୍ଞାନ ଉପରେ ଦିଆହଉଛି ଯୋଉଟାକି ବେଙ୍ଗ ଅସରପା ସବୁ କାଟୁନାହାନ୍ତି କି +2 ପଢିଲା ବେଳେ ଆଉ ଜିଆ ଆଉ ଟିକେ ଅଧିକ ପାଠ ପଢିଲେ ସିଏ ହେଲେ ତମେ ଚାହିଁଲେ ଯଦି ହେଲ୍ଥ ଡିପାର୍ଟମେଣ୍ଟରେ କାମ କରିବାକୁ ଚାହିଁବ +2 ସାଇନ୍ସ ପଢିବାଟା ବାଧ୍ୟ ବୁଝିଲ କି ନାଇଁ ଆଉ +2 ସାଇନ୍ସ ପଢିଲେ ହିଁ ଜଣେ ଏବେ ହେଇ ପାରିବ ବୁଝିଲ ହେଲେ ପଢିବ କିଏ କିଏ +2 ସାଇନ୍ସ ପଢିବ ହାତ ଦେଖିଲ ଝିଅ କିଏ ପଢିବନି 1, 2, 3, 4, 5, 6, 7, 8, 9, 10, 11 ହଉ ପକେଇ ଦିଅ ହାତ ହଉ ତାଙ୍କ ପାଇଁ ଗୋଟେ ତାଳି ମାର ଏବେ ବି ସମୟ ଅଛି ତମମାନଙ୍କର ବୁଝିଲ କି ନାହିଁ ଏବେଠାରୁ ଯଦି ଚେଷ୍ଟା କରିବ ମାନେ ନିଶ୍ଚିତ ଭାବେ ଫାର୍ଷ୍ଟ କ୍ଲାସ ହେଇପାରିବ ବୁଝିଲ ଆଉ ସେକେଣ୍ଡ କ୍ଲାସ ପିଲା ବି ଡାକ୍ତର ହଉଛନ୍ତି ହଉନାହାନ୍ତି ବୋଲି ନାହିଁ ଏଣ୍ଟ୍ରାନ୍ସରେ ଯିଏ ପାସ୍ କଲା ସିଏ ହେଇପାରିବ ଯଦି ଜଣେ 50% ରୁ ଅଧିକା ରଖିଲା ସିଏ ଡାକ୍ତର ଏଣ୍ଟ୍ରାନ୍ସ ଦେଇପାରିବ ହେଲେ 50% ପିଲାମାନେ ମନେକର ଯଦି ଆଦିବାସୀ କୋଟାରେ ପିଲା ସେତିକି ନହେଲେ ହେଇପାରିବ କି ନାଇଁ ଜଣେ ଡାକ୍ତର ହଉଛନ୍ତି ବହୁତ ପିଲା ହଉଛନ୍ତି ହେଲେ ଆମେ ଚେଷ୍ଟା କରିବା ଝିଅ କଣ କରିବ ଝିଅମାନେ କଣ କରିବ କଣ ସବୁ ହେବି ବୋଲି ଭାବିଛ 10th ପାସ୍ ହବ ନା ହବ ହେଲା ପରେ ସବୁ ଆର୍ଟ୍ସ ପଢିବ ଯଦି ଆର୍ଟ୍ସ ପଢିବ ଟିଚର ଲାଇନ୍ରେ ଯାଇପାରିବ
ଏଏମ୍ ହେଇପାରିବ, ବୁଝିଲ କି ନାହିଁ? ଏ ଦୁଇଟା ସୁବିଧା ପୁଲିସ ହେଇପାରିବ, ବୁଝିଲ? ମୁଁ ମାଲକାନଗିରିରେ ଥିଲାବେଳେ ପଚାରିଲେ ପିଲାମାନଙ୍କୁ ସବୁ ଆଦି ଟିଆଟାବଳ ସ୍କୁଲରେ ଯାହାକୁ ପଚାରିଲେ କଣ ହବୁ, ନା ବିଏସ୍ଏଫ୍, ବିଏସ୍ଏଫ୍ ହବୁ ସାର, ବିଏସ୍ଏଫ୍ ଦେଖିଛ ବର୍ଡର ବର୍ଡର ସିକ୍ୟୁରିଟି ଫୋର୍ସ, ସେଠି ସବୁ ଧରିକି ଜଗୁ ନାହାନ୍ତି କି? ପୋଲିସ, ପୋଲିସରେ ଆମର ଓଡ଼ିଶା ପୋଲିସ ଦେଖିଛ, ଖାକି ପିନ୍ଧୁଛନ୍ତି ସେମାନେ, କଣ ହଟାକଟା ହେଇକି ଥିବେ, ପାଞ୍ଚ ଫୁଟିଆ ହେଇକିରି ପୁରା AK-47 ଦୀପ ଇଏ ଧରିଥିବେ, ବୁଝିଲେ କି? ହେଲେ ପିଲାକୁ ପଚାରିଲେ କଣ କରିବେ, ନାଇଁ ସାର୍ ଆମେ ସବୁ ଏ ଯୋଉ ଆର୍ମି ଯିବୁ, ବର୍ଡର ସିକ୍ୟୁରିଟି ଫୋର୍ସ ହବୁ, ଆଉ ନକ୍ସଲ ମାନଙ୍କୁ ମାରିବୁ, ଗୁଟେ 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 ଗୁଟେ, ବୁଝିଲେ ନାଇଁ? ହେଲେ ଏଇଟା ଯୋଉ କଣ ପାଇଁ ତାଙ୍କର ଇଚ୍ଛା, ସେ ଯୋଉ ଗନ୍ଟା ଦେଲୁ ଫୁଟେଇବୁ, ଫୁଟେଇବୁ ସାର, ଭାବୁଛନ୍ତି ଦୀପାବଳିରେ ବାଣ ଫୁଟେଇଲା ଭଳିଆ, ବୁଝିଲେ କି? ଜାଣିନାହାନ୍ତି ଯେ ସେଇଟା ସେଇଟା ପଢିବା ମଧ୍ୟ ସେଇଟା ପ୍ଲସ୍ ଟୁ ପାସ୍ ହେଲେ ଆଜିକାଲି ଯାଇପାରିବ ଜଣେ, ଆଉ ଯଦି ବଳ ଥିବ ସେ ଯାହାର କିଛି ହେଇପାରିବନି, ଯଦି ଦେଖିଲ ଶରୀର ଛଅ ଫୁଟିଆ ଅଛି, ବଳ ଅଛି, ଦୌଡ଼ି ପାରୁଛ ଆର୍ମି ବୋଲେ ଆର୍ମି ଫିଟ୍, ବୁଝିଲ କି ନାହିଁ? ଯିଏ ପରିଶ୍ରମ କରିପାରିବ ଦିନକୁ ଦୁଇ ଘଣ୍ଟା ତିନି ଘଣ୍ଟା ଯିଏ ଦୌଡ଼ି ପାରିବ, ସିଏ ଗୋଟେ ପିଲା ଥିଲା ଆମର ରିଲେଟିଭ ପିଲା ଏଠିର, ସିଏ 10 କିଲୋମିଟର ଦେଇଲି ଦୌଡ଼ିବ, ବୁଝିଲ କି ନାହିଁ? ଏଠୁ ପରିମାଣ ସେ ଦୌଡ଼ି ଦୌଡ଼ିକିରି ପଳେଇବ, ପୋଲିସ ହେଇଗଲା ସେ, ଆର୍ମିରେ ହେଲେ ଦୌଡ଼ିବା ଦରକାର। ଆମେ ଦେଖିଛୁ ସେମାନେ ଦୁଇ ଦିନ ତିନି ଦିନ ନ ଖାଇକି ରହିଯିବେ, ଚୁଡ଼ା ଟିକେ ଧରିଥିବେ, ଚିନି ଟିକେ ଧରିଥିବେ। ସେ TRW ସ୍କୁଲକୁ ଆସିଲେ, ସେଠି କହିଲେ ସାର୍ ଆମେ ଟିକେ ଖାଇବୁ ବୋଲି କହିଲେ, କ'ଣ ନା ଚୁଡ଼ା ଟିକେ ଖାଇବୁ ସାର୍, ଦୁଇ ଦିନ ହେଲା ଖାଇନୁ ବୋଲି କହିଲେ। ଜଙ୍ଗଲ ଭିତରେ ଖାଲି ଖାଲି କାହାକୁ ଦେଖିଲେ ମାରିବେ, ନକ୍ସଲକୁ ଦେଖିଲେ ମାରିବେ। ନକ୍ସଲ ତ ସେ ମୂଷା ଭଳିଆ ଯୋଉଠି କିଏ ନାହାନ୍ତି ସେ ଭିତରେ ଗଳି ଯାଇଥିବେ, ଏମାନେ କୋଉଠି ଦେଖିବେ, ତାକୁ ଦେଖିପାରିବେ କିରେ? ତଥାପି ଗୋଡ଼େ ଗୋଡ଼େ କିରି ମାରିଦେଉଛନ୍ତି। ମୂଷା ଗାତରେ ଗଳିଗଲେ ବଣ୍ଡା ପିଲା ଚାରିଟା ଲାଗିଥିଲେ ତା ଭିତରେ, ବୁଝିଲେ କି ନାହିଁ? ସେ ବଣ୍ଡା ପିଲାଙ୍କୁ ପଚାରିଲି, ମୁଁ କଣ କରିବ ନା ମୂଷା ଖୋଳିକି କାଢ଼ିବୁ ସାର, ମୁଁ ମୂଷା ତ ଗାତ ଭିତରେ ପଶିଗଲା, କୋଉଠି ଖୋଳିକି କାଢ଼ିବ? ଗୋଟେ ଶାବଳ ଦେଲେ ଖୋଳିକି ଖୋଳିକି ଖୋଳି ସେ ମୂଷାକୁ ପାଣିକି କାଢ଼ିଲେ, ବୁଝିଲ କି ନାହିଁ? ସେମିତି ଯୋଉ BSF ମଧ୍ୟ ଯିବେ, ଜଙ୍ଗଲ ଭିତରେ କୋଉଠି ନକ୍ସଲ ଧରୁଛନ୍ତି ଖୋଜିବେ, ତାଙ୍କୁ ମାରିଦେଉଛନ୍ତି। ଯେତେବେଳେ ତାଙ୍କୁ ସୁବିଧା ପଡ଼ୁଛନ୍ତି, ସେମାନେ ଆଙ୍କୁ ହେଲେ ସେ ଜୀବନଟା ଗ୍ୟାରେଣ୍ଟି କିଛି ନାହିଁ ନା, ଯିଏ BSF ଗଲା ତା ଜୀବନର କିଛି ଅଛି କି? କେତେବେଳେ ଜୀବନଟା ଯିବ, କିନ୍ତୁ କଣ ପାଇଁ ଯାଉଛନ୍ତି, ସେତିକି ସେ ପିଲାମାନଙ୍କର ସେତିକି ଆଗ୍ରହ, ସେତିକି ଷ୍ଟ୍ରେଙ୍ଗଥ ଅଛି। ଆଉ ଗୋଟେ ଗୋଟେ ଜାଗା ମୁଁ ଦେଖିଛି ହାଇସ୍କୁଲରେ ନକ୍ସଲମାନେ ଆସିକି ପାଠ ପଢାଉଥିଲେ, ପଡ଼ିଆରେ ମୁଁ ଥିଲାବେଳେ ଗୋଟେ ପ୍ରସନ୍ନପାଲି ହାଇସ୍କୁଲ ଥିଲା, ହୀରାଲଗୁଣ୍ଡି ହାଇସ୍କୁଲ ଥିଲା, ଆଉ ଗୋଟେ ଥିଲା ସେ ଧରମପାଲିର ଗୋଟେ ଏମ୍ ସ୍କୁଲ ଥିଲା ଇଏ ସ୍କୁଲ, ବୁଝିଲ? ସେ ସ୍କୁଲରେ ରାତିରେ ନକ୍ସଲ ହେଲେ ଆସିକି ପାଠ ପଢାଇବେ। ନକ୍ସଲ ଦେଖିଛ କି ଟିଭିରେ? ଆମେ ଓରିଜିନାଲ ଦେଖିଛୁ, ମୁଁ ଖଇରପୁଟରେ ଦେଖିଛି 40 ଜଣ ନକ୍ସଲ ପୁଅ ଝିଅ ସମସ୍ତେ ସେ ଇଏ ସାଙ୍ଗରେ, କଣ AK-47 ସାଙ୍ଗରେ ଦେଖିଛୁ 40 ଜଣ ଥିଲେ, ଲେଡିଜ ଥିଲେ, ଜେଣ୍ଟସ ଥିଲେ, ସବୁ ଥିଲେ, ଡ୍ରେସ୍ ଉପରେ ଥିଲେ ଦେଖିଛୁ। ତାଙ୍କୁ ମେଡିସିନ ଫେଡିସିନ ଦେଲୁ, ଆମର ସମସ୍ତେ ଡରୁଥିଲେ, ଯେହେତୁ ଆମେ ଜାଣିଛୁ ଆମକୁ କିଛି କରିବେନି, ତାଙ୍କୁ ରୋଗ ହେଇଛି କୁଆଡ଼େ ଯିବେ, ତାଙ୍କୁ ଡର ଯେ ଆମେ କାଳେ ପୋଲିସକୁ କହିଦେବୁ। ସିଏ ଆମର ଚାରିପଟେ ଏମିତି ଧରିକି ଜଗିଲେ, ରାଉଣ୍ଡ କରିଦେଲେ, ଧରିକି ଜଗିଲେ, ଆମେ ସେ ଭିତରେ ବସିଲୁ, ତାଙ୍କୁ ମେଡିସିନ ପତ୍ର ସବୁ ଦେଲୁ, ସିଏ ପଚାରିଲେ ଆମେ ଆମେ କହିଲୁ, ସିଏ ବି କହିଲେ, ସବୁ ଶୁଣିଲୁ ବସି, ଗୋଟେ ମିଟିଂ ହେଲା ତା ଭିତରେ, ବୁଝିଲେ କି ନାହିଁ? ତାପରେ କହିଲେ ସାର୍ ଆମ ବିଷୟରେ କାହାକୁ କହିବେନି, ଆମେ ଯାଉଛୁ ବୋଲି ସାଲେଣ୍ଟ ଗୋଟେ ମାରିଲେ, ତାଙ୍କୁ ଗୋଟେ ପେଟିଟେ ମେଡିସିନ ଦେଇଦେଲୁ, ଏ ଖୁସିରେ ବୋହିଲେ ଧରିଲେ ଚାଲିଲେ, ବୁଝିଲେ କି ନାହିଁ? ଏ ମେଡିସିନ ଏଇଟା ପାଇଁ, ସେ ମେଡିସିନ ଏଇଟା ପାଇଁ ସବୁ ଦେଇଦେଲେ, ସେମାନେ କ'ଣ ଦେଖିଲେ ହଁ ଏତେ ଦୂର ଯାଇକି ଯେତେବେଳେ କାମ କରୁଛନ୍ତି, ଆମେ 10 କିଲୋମିଟର ଚାଲିକି ଯାଇଛୁ, ହେଲେ ଖୁସି ହେଇଯିବେ କି ନାହିଁ ସେମାନେ? ମୁଁ କହିଲି ତମେ ବଣ ଭିତରେ ବୁଲୁଛ, ଲୋକଙ୍କୁ ମାନେ ଲୋକଙ୍କ ପାଇଁ ବୁଲୁଛ, ଆମେ ସରକାରରୁ ପଇସା ତମ ମାଗଣାରେ ବୁଲୁଛୁ, ଆମେ ପଇସା ନେଇକି ବୁଲୁଛୁ ବୋଲି କହିବାରୁ ଖୁସି ହେଇଗଲେ। ତାପରେ ସବୁ ତାଙ୍କୁ ପୋଷ୍ଟର ଫୋଷ୍ଟର ଦିଆହେଲା, ଦେଲା ପରେ ହେଲେ ନକ୍ସଲମାନେ କାହିଁକି ବୁଲୁଛନ୍ତି ସେମାନେ ବି ଜାଣିନାହାନ୍ତି। ନକ୍ସଲର କାମ କ'ଣ? ପୋଲିସର କାମ ହେଉଛି ଆମ ଦେଶକୁ ସୁରକ୍ଷା ଦେବ, ନକ୍ସଲର କାମ କାହାକୁ ସୁରକ୍ଷା ଦେବ? ଆଗ ଥିଲା ନକ୍ସଲମାନେ ଗରିବ ଲୋକ ପାଇଁ ଫାଇଟ୍ କରୁଥିଲେ, ଆଦିବାସୀ ହରିଜନ ଲୋକ ଜାଣୁନଥିଲେ, ତାଙ୍କୁ ସାହୁକାରମାନେ ଠକୁଥିଲେ, ସେଥିପାଇଁ ନକ୍ସଲମାନେ ତାଙ୍କ ପାଇଁ ଫାଇଟ୍ କରୁଥିଲେ, ତାଙ୍କ ଖାଦ୍ୟରୁ ଖାଉଥିଲେ, ବୁଲୁଥିଲେ।
ଏବେ ତ ଆଦିବାସୀ ହରିଜନ ସବୁ ଚାଲାକ ହେଲେଣି କି ନାହିଁ, ହେଲେ କି ନାହିଁ ରେ? କୋରାପୁଟରେ କିଏ ଅଛନ୍ତି କି ରେ? ଆଉ ସମସ୍ତେ ପାଠ ପଢ଼ିଲେଣି, ମୂର୍ଖ ଆଉ କିଏ ଅଛନ୍ତି କି ରେ? ପାଠ ପଢ଼ିଲେ ସବୁ ଟିଭି ଦେଖିଲେ ଜାଣିଲେ କି ନାହିଁ? ଆଉ କିଏ ଅଛନ୍ତି? ଆଉ ତାଙ୍କ ନକ୍ସଲ କ'ଣ ଦରକାର? ଏବେ କିଏ ସାହୁକାର ମାନେ ଆଉ ସେମିତି କରୁଛନ୍ତି କି? ଏବେ ତ ଦରକାର ପଡ଼ିଲେ ଇଏ ମାନେ କ'ଣ ଯେ ଆଦିବାସୀ ଲୋକ ସାହୁକାରକୁ ଠକିଦେବ ନାଇଁ କି? ଏବେ ଆମେ ଯୋଉ ପରିବା ଆଣିବାକୁ ଯାଉଛୁ, ଗୋଟେ ଆଦିବାସୀ ଲେଡିସ ବିକୁଥିଲା, ସେ କାଙ୍କଡ ମତେ 100 କିଲୋ ଡେବଲ ଦେଲା, 800 ଗ୍ରାମ ଦେଇଦେଇଛି, ହେଲେ କିଏ ଚାଲାକ? ଏବେ ଆଉ କିଏ କାହାକୁ ଠକି ପାରିବେ ନାହିଁ, ସେଥିପାଇଁ ଏବେ ନକ୍ସଲର ଆବଶ୍ୟକତା କିଛି ନାହିଁ। 50 ବର୍ଷ ତଳେ ସ୍ୱାଧୀନତା ପରେ ନକ୍ସଲ ଦରକାର ଥିଲା, ଏ ଯୋଉ ସାହୁକାର ମାନଙ୍କୁ ଦବେଇକି ସେମାନେ ରଖୁଥିଲେ, ଡରେଇକି ରଖୁଥିଲେ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏବେ ତ ସରକାର ଅଛି ଗରିବ ଲୋକ ପାଇଁ, ଏବେ ସମସ୍ତଙ୍କୁ 35 କେ ଚାଉଳ ମିଳୁଛି, ମିଳୁଛି କି ନାହିଁ? ହେଲେ ନବୀନ ପଟ୍ଟନାୟକ କଥା ଶୁଣିବେ ନା ନକ୍ସଲ କଥା ଶୁଣିବେ? ଲୋକ ଶୁଣିବେ କି ନାହିଁ? ତମକୁ ଏବେ ମାଗଣା ଖାଇବା ଦିଆଲା, ମାଗଣା ପାଠ ପଢିବା ଦିଆଲା, ମାଗଣା ବହି ଦିଆହେଲା, ତମେ କାହା କଥା ଶୁଣିବ? ସରକାର କଥା ଶୁଣିବ ନା? ତମେ ନକ୍ସଲ ଡାକିଲେ ତମେ ଯିବ ତାଙ୍କ ସାଙ୍ଗରେ ମିଶିବାକୁ? ସେମାନେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ସେମିତି ବତେଇକି ନେଇଯାଉଥିଲେ। ଏବେ ଗୋଟେ ପିଲାକୁ କୁହା ହବ ଯେ ତାକୁ କୁହା ହବ ତୁ ହଟାକଟା ଅଛୁ ରେ ବାବୁ, ତତେ 9000 ମାସକୁ ଦରମା ଦିଆ ହବ, ଆଉ ଏଇ ଗଣ୍ଡା ଧରେ ଫୁଟେଇବୁ। ସେ କଣ ଭାବିଲା 9000 ମତେ ମିଳିଲା, 9 ଟଙ୍କା ମିଳୁନି ଏବେ, ମିଳୁଛି କି ତାକୁ? ସେ କଣ ଭାବିଲା 9000 ଟଙ୍କା ମତେ ଦରମା ମିଳିଲା, ମତେ ଗୋଟେ ଚାକିରି ମିଳିଲା, ଆଉ ନଳିଟା ମିଳିଲା, ଯୋଉ ଗୁଳି ଅଛି ଆ ଭିତରେ ଫୁଟେଇବି, ଖାଲି ମାରିବି, ଯାହାକୁ ଯାହାକୁ ମାରିଲେ ମାରିଦେଉଛନ୍ତି। ତା ମୁଣ୍ଡରେ ବୁଦ୍ଧି ଅଛି କି? ତାଙ୍କୁ ସେ ଦୌଡ଼ା ଦୌଡ଼ି କରି ଜଙ୍ଗଲ ଭିତରେ ଷ୍ଟ୍ରଙ୍ଗ କରି ରଖା ହେଇଥାଉଛି, ବୁଝିଲ କି ନାହିଁ? ଆଉ ସେଟା ଦିଆହଉଛି, ପୋଲିସ 100 ଅଛନ୍ତି, ମାରିଦେଲେ ଧର୍ଯ୍ୟ ଧର ଫୁଟେଇ ଦେଉଛନ୍ତି ସେମାନେ, ବୁଝିଲ କି ନାହିଁ? ଆଉ ମଲେ କିଏ ମରୁଛି? ସେ 9000 ବାଲାଟା ମରୁଛି, ଯିଏ ତାଙ୍କ ଲିଡର ସିଏ ମରୁନି କେବେ, ବୁଝିଲ କି ନାହିଁ? ସେଥିପାଇଁ ଖରାପ କାମ କେବେ କରିବା, ଆମେ ଚେଷ୍ଟା କରିବା। ଏ ଯୋଉ ଦୁନିଆରେ ବହୁତ ଜିନିଷ ଅଛି, ବୁଝିଲ କି ନାହିଁ? ତମେ ଯଦି ଆର୍ଟ୍ସ ଲାଇନ୍ରେ ବି ପଢ଼ିଲ, ଯଦି ଫାର୍ଷ୍ଟ କ୍ଲାସ୍ ହେଇଗଲ, କ୍ଲରିକାଲ ଆଜି ସବୁ କ୍ଲରିକାଲ ଆଜିକାଲି ଗ୍ରାଜୁଏସନ୍ ହେଇଗଲା, ତମର ସିଟି କଲେ ବି ପ୍ଲସ୍ ଟୁ ସାଇନ୍ସ, ପ୍ଲସ୍ ଟୁ ଆର୍ଟ୍ସ କିମ୍ବା ସାଇନ୍ସ କମର୍ସ ଯାହା ପଡ଼ିଥିବ, ମିନିମମ୍ ଫାର୍ଷ୍ଟ କ୍ଲାସ୍ ଦରକାର ପଡ଼ୁଛି। ଆଗ ତ ଫାର୍ଷ୍ଟ କ୍ଲାସ୍ ହେଲେ ମିଳୁଥିଲା, ଏବେ ଏଣ୍ଟ୍ରାନ୍ସ ନଦେଲେ 50% ନହେଲା ଏଣ୍ଟ୍ରାନ୍ସ ଦେଇପାରିବ, ଏଣ୍ଟ୍ରାନ୍ସ ଦେଇପାରିବନି। ଆଉ ଦେଲେ ବି ଏତେ କଷ୍ଟ ହେଇଗଲା ଯେ ସିଟି ଟ୍ରେନିଂ ମିଳିବାଟା ବି କଷ୍ଟ, ବିଇଡି ଟ୍ରେନିଂ ତାଠୁ କଷ୍ଟ, ଲେକ୍ଚର ହବା ତାଠୁ କଷ୍ଟ, ଆଉ ସବୁ ଜିନିଷ ବର୍ତ୍ତମାନ କଷ୍ଟ ହେଇଗଲା। ଯଦି ଭଲ ଭାବରେ ପଢ଼ିବ, ବୁଝିଲ କି ନାହିଁ, ଭଲ ଭାବରେ ପଢ଼ିବ ବୋଇଲେ ଗୋଟେ ଚାକିରି ପାଇବାର ସମ୍ଭାବନା ଆଶା ଅଛି, ଯଦି ଚାକିରି କରିବାକୁ ଇଚ୍ଛା କରୁଛି, ବୁଝିଲ କି ନାହିଁ? ଆଉ ଆଉ ଯୋଉ ଜିନିଷ କରିବ ତ ପାଠ, ହେଲେ ପାଠ ବି ଦରକାର, ବିଜନେସ୍ କ'ଣ ଦରକାର କି ନାହିଁ, ଦରକାର କି ନାହିଁ? ଏବେ ଆଶା ଯୋଉ ଆଶା ଗାଁରେ ଅଛି ଦେଖିଛ, ଆଶା ଦିଦି ତାର କ୍ୱାଲିଫିକେସନ କ'ଣ ଜାଣିଛ? ମିନିମମ୍ ହଉଛି 10th। ଆଗ ଥିଲା ଖାଲି ଟିପ ମଡ଼େଇଲେ ବି ଆଶା ଦିଦି ହଉଥିଲେ, ହଉଥିଲେ କି ନାହିଁ? ଏବେ କ'ଣ କରିଦେଲା, ମିନିମମ୍ 10ମ ପଢ଼ିଥିବା ଦରକାର, ପାସ୍ ଆର୍ ଫେଲ୍, ବୁଝିଲ କି ନାହିଁ? ଆଉ କେତେ ଦିନ ଗଲେ ସେଟା କ'ଣ ହେଇଯିବ, ପ୍ଲସ୍ ଟୁ 10th ପାସ୍ କରିଦେବ, ବୁଝିଲ କି ନାହିଁ? ଅଙ୍ଗନବାଡ଼ି ଦିଦି ଦେଖୁଥିଲ, ଅଙ୍ଗନବାଡ଼ି ଦିଦି କ'ଣ ଥିଲା ଜାଣିଛ? ଅଙ୍ଗନବାଡ଼ି ଦିଦି ବି ଟିପ ମଡ଼େଇଲେ ହଉଥିଲା, ବୁଝିଲ କି ନାହିଁ? 5ମ ଶ୍ରେଣୀ ଥିଲା ତାର କ୍ୱାଲିଫିକେସନ। ଏବେ ଅଙ୍ଗନବାଡ଼ି ୱାର୍କର ହେବାକୁ ପିଲା ଏମ୍ଏ ଏମ୍ଏସ୍ସି ପଢ଼ିକିରି କରୁଛନ୍ତି, ଦେଖିଛ? ସେମାନେ ପରବର୍ତ୍ତୀ ସମୟରେ ସୁପରଭାଇଜର ହେଇଯାଉଛନ୍ତି, ପ୍ରମୋସନ ହେଇକି ଏମ୍ଏ ଏମ୍ଏସ୍ସି ପିଲା ବି ପକଉଛନ୍ତି ବାଧ୍ୟ, ଚାକିରି ନାହିଁ। ହଁ, ବିଟେକ୍ ଏମ୍ଟେକ୍ ଆଉ ଏମ୍ଏ ଏମ୍ଏସ୍ସି ଫାର୍ମାସି ପଢ଼ିକି ପିଲା ବି ପିଓନ୍ ଭାଇ ପକଉଛନ୍ତି। ଆଉ ମୁଁ ଗୋଟେ ସ୍କୁଲରେ ଦେଖିଥିଲି, ପଡ଼ିଆ ହାଇସ୍କୁଲରେ ଦେଖିଥିଲି, ଯିଏ ତାଙ୍କର ନାଇଟ୍ ୱାଚର୍ ପୋଷ୍ଟ ପାଇଥିଲେ, ତାଙ୍କର କ୍ୱାଲିଫିକେସନ ଥିଲା ବିଏସ୍ସି ଫିଜିକ୍ସ ଅନର୍ସ, ବୁଝିଲ? ବିଏସ୍ସି ଫିଜିକ୍ସ ଅନର୍ସ ରିହାବିଲିଟେସନରେ ତାଙ୍କ ବାପାଙ୍କ ଚାକିରି, ସରକାରୀ ଚାକିରି ବୋଲି ତା ମା ବାଧ୍ୟ କରିବାରୁ ସେ ଆସିକି ସେଠି ଜଏନ୍ କରିଥିଲେ, କିନ୍ତୁ ତାଙ୍କ ମନ ମାନିଲାନି, ସେ ଛୁଟିରେ ପଳେଇଲେ। ବିଏସ୍ସି ପଢିବା ପିଲା ନାଇଟ୍ ୱାଚର୍ କାମ କରିବ କି? ସେ ସାର୍ ମାନେ ତାଙ୍କୁ କ'ଣ କହିଥିଲେ, ସ୍କୁଲରେ ପାଠ ପଢାଇବା ପାଇଁ ଡାକିଥିଲେ, ସ୍କୁଲରେ ସେ କ୍ଲାସ୍ ନେଉଥିଲେ, କ୍ଲାସ୍ ନବା କଥା କି? ଯିଏ ନାଇଟ୍ ୱାଚର୍ ପୋଷ୍ଟ ରହିଲା ସେ କ୍ଲାସ୍ ନବା କଥା କି?
କିନ୍ତୁ ଯେହେତୁ ତାଙ୍କର କ୍ୱାଲିଫିକେସନ ଥିଲା ସାଇନ୍ସ ଗ୍ରାଜୁଏଟ୍ ଥିଲେ, ସେ ସ୍କୁଲରେ ହାଇସ୍କୁଲରେ ସାଇନ୍ସ ଟିଚର ନଥିଲେ, ସିଏ ପାଠ ପଢ଼ାଉଥିଲେ। ହେଲେ ବର୍ତ୍ତମାନ କେମିତି ଯୁଗ ହେଲାଣି ଦେଖ, ଆଉ ଗୋଟେ ଜାଗାରେ ଦେଖିଥିଲି ଏମ୍ କମ୍ ପଢ଼ିକି ସେ ସ୍କୁଲରେ ନାଇଟ୍ ୱାଚର ଅଛି, ବୁଝିଲ କି? ବର୍ତ୍ତମାନ ଯୁଗ ଏତେ କଷ୍ଟଦାୟକ ହେଲାଣି, ଯେହେତୁ ତମମାନେ ଏଠି ପଢ଼ିବାର ସୁଯୋଗ ଅଛି, ନାଇନ୍ ଟେନ୍ଥ କ୍ଲାସ୍ ହେଇଛି ତମମାନେ, ତମମାନଙ୍କୁ ବହୁତ ସୁଯୋଗ ଅଛି, ବୁଝିଲ? ଆଉ ତମର TRW ସ୍କୁଲ ପିଲା ବାହାରିକି ଜଣେ ଥିଲେ, ତ୍ରିନାଥ ମାଝି ଥିଲେ, ପଡ଼ିଆ ବ୍ଲକର ବିଡ଼ିଓ ଥିଲେ, ସେ ନବରଙ୍ଗପୁରର, ବୁଝିଲ? ଏବେ ବି କେଉଁଠି ବିଡ଼ିଓ ଅଛନ୍ତି, ଜୟପୁରରେ ଥିଲେ, ତାପରେ କୁଆଡ଼େ ଯାଇଛନ୍ତି, ସିଏ ଆଦିବାସୀ ପିଲା। ତ୍ରିନାଥ ମାଝି ବୋଲେ କ'ଣ, ନବରଙ୍ଗପୁର କ'ଣ କି କ'ଣ ହେଇଥିବେ ଆଦିବାସୀ? ସେ ସ୍କୁଲରୁ ସେ ପାଠ ପଢ଼ିକି ସିଏ ଯାଇକି ବିଡ଼ିଓ ହେଇଥିଲେ ନବରଙ୍ଗପୁରର, ବେଶୀ ଦୂର ବି ନାହିଁ, ବୁଝିଲ କି ନାହିଁ? ଆଉ ତମର ଯିଏ MP ହେଇଥିଲେ ବଳଭଦ୍ର ମାଝି, ସିଏ ବି ଚନ୍ଦାହାଣ୍ଡି ହାଇସ୍କୁଲ ଷ୍ଟୁଡେଣ୍ଟ, ସିଏ ବି ଚନ୍ଦାହାଣ୍ଡି ହାଇସ୍କୁଲରେ ପଢ଼ିକି ସିଏ ଇଞ୍ଜିନିୟର ହେଇଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇଥିଲେ, ତାପରେ ସେ MP ଠିଆ ରହିଲେ ହେଇଛନ୍ତି ଆମ ଏରିଆର ଲୋକମାନେ, ବୁଝିଲ କି? ଆଉ ତମର ଏବେ ତ ଦେଖୁଛ, ତମର ଏଇଠିର ମନ୍ତ୍ରୀ ଅଛନ୍ତି କୋଟପାଡ଼ର, ପଦ୍ମିନୀ ଦିଆନ, ନା ନାଇଁ ଜାଣିଛ, ଦେଖିଛ TVରେ, ସିଏ ବି +2 ପଢ଼ୁଛନ୍ତି ଏବେ ମନ୍ତ୍ରୀ, ଜାଣିଛ କି ନାହିଁ? ଜାଣିଛ ଝିଅମାନେ ଦେଖିଛ କି? ଜାଣିଛ? ଆରେ ନାଇଁ କରୁ, ନାଇଁ ଯଦି ନାଇଁ କରିବ ତ, ସେଥିପାଇଁ ପାଠ ଯଦି ପଢ଼ିଛ, ବୁଝିଲ କି ନାହିଁ, ଯେତିକି ଅଛି ତମକୁ କୁହାହଉ ଯେ ସମସ୍ତେ +2 ସାଇନ୍ସ ପଢ଼ିଦିଅ, ସମସ୍ତେ ଡାକ୍ତର ହେଇଯାଅ, ସମସ୍ତେ ଇଞ୍ଜିନିୟର ହେଇଯିବ, ଆଉ ଝାଡୁ କିଏ ମାରିବ? ନାଇଁ କି ନାହିଁ, ଝାଡୁ ମାରିବା ପିଲା ଦରକାର, ଡାକ୍ତର ହବା ଦରକାର, ଇଞ୍ଜିନିୟର ହବା ଦରକାର, ଡ୍ରାଇଭର ହବା ଦରକାର, ଯାହା ହାତରେ ଯୋଉଟା ହଉଛି, ଆଉ କୋଉ କାମଟା ବଡ କୋଉ କାମଟା ଛୋଟ ବୋଲି କେବେ ଭାବିବ? ଯିଏ ରୋଷେଇ କରୁଛି ତା କାମଟା କଷ୍ଟ ଛୋଟ କି? ସେ ରୋଷେଇ ନ କଥା ଖାଇବ କେମିତି? ସମସ୍ତଙ୍କର ଆବଶ୍ୟକତା। ଯିଏ ଝାଡୁ ମାରିଛି ତା କାମଟା ଛୋଟ କି? ଝାଡୁ ନକଲେ ମଇଳା ହେଇଯିବ କି ନାହିଁ, ରୋଗ ହେଇଯିବ? ସବୁ କାମ ଗୋଟେ ଶ୍ରେଷ୍ଠ ବୋଲି ଭାବିକି ଯୋଉ ଯିଏ ଯୋଉ କାମ ପାଇଁ ଠିକ। ଆମର ଡ୍ରାଇଭର ଥିଲା, ସେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର, ମେଡିକାଲ ଡ୍ରାଇଭର ଥିଲା, ସେ କ'ଣ କହିବେ ଜାଣିଛ? ନାଇଁ ସେ କଲେକ୍ଟର ଆସୁ, ସାର କଲେକ୍ଟର ଆସୁ, ଆମେ ବଣ୍ଡା ଗାଡ଼ି ଯାଇଥିବୁ, ମୁଁ ତାକୁ କହିବି ଏ କଲେକ୍ଟର ଆସୁଛନ୍ତି ଆଜି ଯିବାନି, ସେ କଲେକ୍ଟର ତା ଘରେ କଲେକ୍ଟର ନା ସାର, ସେ ବୋଲି ମାନେ କ'ଣ ଅଛି ତ ସରକାରୀ କଲେକ୍ଟର ଆସିବ ଦେଖିଲେ କ'ଣ କହିବ ସାର? ଆପଣ ଆପଣଙ୍କ ରାସ୍ତାରେ ଡାକ୍ତର, ସିଏ ତା ରାସ୍ତାରେ କଲେକ୍ଟର, ମୁଁ ମୋ ରାସ୍ତାରେ ଡ୍ରାଇଭର, ମୁଁ କଲେକ୍ଟର କହିବି ଗାଡ଼ିଟା ଚଲା ବୋଲି, ଚଲେଇ ପାରିବ କି ସାର? ଚଲେଇ ପାରିବ କଲେକ୍ଟର ଗାଡ଼ି? ଆସିଏ ଡ୍ରାଇଭର ହେଇପାରିବନି କି ମୁଁ କଲେକ୍ଟର ହେଇପାରିବି ସାର? ମୁଁ ଟିକେ କମ୍ ପଢ଼ିଲି, ରାତିରେ ଲେଟ୍ରେ ଉଠିଲି, ସେଟା ପାଇଁ ଡ୍ରାଇଭର ହେଲି ସାର। ସିଏ ରାତିରେ ଏକ ଅନିଦ୍ରା ରହିକି ପାଠ ପଢ଼ିଲା, ସେ କଲେକ୍ଟର ହେଲା ସାର, ତାକୁ ଦ୍ୱାରା ମିଳୁଛି ମୋ ଦ୍ୱାରା ମିଳୁଛି, ମୁଁ କାହିଁ ତାକୁ ଡରିବି ସାର? ଯଦି ଠିକରେ ଥିବ ଡରିବ କି? ସେ କହିଲା ସାର ମୋ ଟାଇମ ହଉଛି 10:00, ଫେରିବି 4:00, କଲେକ୍ଟର ଆସୁ ସାର, ସତ କଥା କି ନାହିଁ? ତମ ସାର ଏବେ ସାବ ସାର ଆସିଗଲେ, ଆଜି କଲେକ୍ଟର ଆସିଗଲେ, ମୁଁ ଆସନ୍ତୁ ସାର, ଆସିଲେ କ'ଣ ଅସୁବିଧା ଅଛି? ଅଛି କି ଅସୁବିଧା? ହେଲେ କ'ଣ ହଉଛି ପାଠ ପଚାରିବେ, ଅଛି ଅସୁବିଧା, ବୁଝିଲେ କି ନାହିଁ? ଅଛି ଅସୁବିଧା ବୋଲି ଯେମାନେ ଜାଣୁଛନ୍ତି ଅସୁବିଧା ଅଛି, ଏବେ ପାଠ ପଚାରିବେ 10th କ୍ଲାସରେ ଗଣିତ ଗୋଟେ ପିଲାକୁ କର ବୋଲି କହିବେ, ହେଲେ କଲେକ୍ଟର ଯୋଉ ଗଣିତ ଜାଣିଛି ତମେ ସେ ଗଣିତ ଜାଣିଥିବ କି? ଅଡୁଆଡ଼େ ସେ ପଚାରିବେ ନା, ଜାଣିଥିଲେ ବି ପିଲା କହିପାରିବେ ନାହିଁ। ମୁଁ ପଚାରିଲେ ତମେ ତ ହଁ କରୁନ କି ନା କରୁନ କିଛି କରୁନ, କଲେକ୍ଟର ପଚାରିଲେ କ'ଣ କହିବ? ମୁଁ ତ 10 ଥର କହିଲି, 10 ଥର କହିଲେ ବି ତମେ କିଛି ଉତ୍ତର ଦେଉନ। ଆଉ ଯୋଉମାନେ ବଡ଼ ବଡ଼ ଇଏ ଆସିଲେ, ମନ୍ତ୍ରୀ ଆସିଲେ ପଚାରିଲେ, ମନ୍ତ୍ରୀ ବୁଲିଲେ ଏବେ ଜାଣିଛ କି ସ୍କୁଲ ସ୍କୁଲ ଜାଣିଛ? ଶିକ୍ଷାମନ୍ତ୍ରୀ ଆସିଥିଲେ ପୁରା, ଶିକ୍ଷାମନ୍ତ୍ରୀ କିଏ ରେ? ଗୁଡ୍, ତାର ତାଲି ମାର। ସବୁ ଜାଣ, ବୁଝିଲ ନାହିଁ? ବହୁତ ସ୍କୁଲରେ ଶିକ୍ଷାମନ୍ତ୍ରୀ କିଏ ବୋଲି ପଚାରିଲେ କହିପାରୁ? ତମ କୋରାପୁଟ ଜିଲ୍ଲାରେ ଶିକ୍ଷାମନ୍ତ୍ରୀ ସପ୍ତାହେ ରହିଲେ, ବୁଝିଲ କି ନାହିଁ? କାହା ପାଇଁ ବୁଝୁଥିଲେ? ତମମାନଙ୍କ ପାଇଁ ବୁଝୁଥିଲେ, ବୁଝିପାରିଲ? ହେଲେ ମନେ ରହିଲା, ଆଉ କିଏ କଣ ପଚାରିବ କି? ପଚାରିବା କାହାର ଯଦି କଣ ବୁଝିବାର ଅଛି। ତମେ ଆର୍ଟସ ପଢିବ, OS IAS ସବୁ ହେଇପାରିବ, ଟିଚର ଆଉ
ମେଡିକାଲ ତ କହିଲି ପ୍ଲସ୍ ଟୁ ସାଇନ୍ସ 50% ରହିଲେ, ଷ୍ଟାଫ୍ ନର୍ସ ବି ସେମିତି 50% ରହିଲା ମାନେ ହେଇପାରିବ। ପୁଅ ହେଉଛନ୍ତି ଝିଅ ହେଉଛନ୍ତି, ଏବେ ଆଗ ଖାଲି ଝିଅମାନେ ହେଉଥିଲେ, ଏବେ ପୁଅ ବି ହେଉଛନ୍ତି, ଗରିବମାନେ ବି ଦୁଇଟା ପୁଅ ଅଛନ୍ତି, ବୁଝିଲା କି। ଫାର୍ମାସି ସେମିତି ପ୍ଲସ୍ ଟୁ ସାଇନ୍ସ ପଢ଼ିଲା ପରେ ହେଇପାରିବ, ବୁଝିପାରିବ। ଆଉ ସବୁ ଚାକିରି ଅଛି, କମର୍ସ ପଢ଼ିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ, ଯେଉଁ ଟ୍ୟାକ୍ସ ପ୍ରାକ୍ଟିସନର ହେଇପାରିବ, ଓକିଲ ହେଇପାରିବ, ବୁଝିଲ କି ନାହିଁ। ଓକିଲ ହେଉଛନ୍ତି କି ନାହିଁ, କମର୍ସ ପଢ଼ିକି ଟିଚର ବି ହେଇପାରିବ, ଆର୍ଟ୍ସ ସାଇନ୍ସ କମର୍ସ ତିନିଟା ଯାକ ପଢ଼ିଲେ ଟିଚର ହେଇପାରିବ, ବୁଝିଲ କି ନାହିଁ। ଯଦି କିଛି କରି ନ ପାରିଲ, ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ବୁଝିଲ କି ନାହିଁ, ଅଛି କି ନାହିଁ, ଡ୍ରାଇଭର ହେଇପାରିବ। ସେଟା ଶସ୍ତା କାମ କି ନାହିଁ, ସହଜ କାମ, ଭଲ ପଇସା କେଉଁଥିରେ, ଡ୍ରାଇଭର ନାହିଁ କି, ସମସ୍ତେ ଚଲାଉନାହାନ୍ତି କି ଗାଡ଼ି, ସେଟା ଶିଖିବାଟା ସହଜ କି ନାହିଁ। ଆଉ ଝିଅ ପିଲାମାନଙ୍କ ପାଇଁ ସେମିତି କୁହାହେଲା, ଟିଚର ଲାଇନ୍ ଯାଇପାରିବ, ଏଏନ୍ଏମ୍ ଲାଇନ୍ ଯାଇପାରିବ, ବିଏସ୍ସି ନର୍ସିଂ ଯାଇପାରିବ, ଡାକ୍ତର ଯାଇପାରିବ, ଫାର୍ମାସିଷ୍ଟ ହେଇପାରିବ। ହର୍ଦଳୀ ତମର ଲେଡ଼ିଜ୍ ଫାର୍ମାସିଷ୍ଟ ଅଛନ୍ତି ମେଡ଼ିକାଲରେ, ଯାଇଛ କି, ହେଇଛନ୍ତି କି ନାହିଁ, ଆଉ ତମମାନେ ହେଇପାରିବନି, ପାଠ ପଢ଼ିଲେ ହେଇପାରିବ, ହେଲା, ବୁଝିଲ। ଆଉ କିଛି ପଚାରିବାର ନାହିଁ, କାର କାହା ମନରେ କିଛି ପ୍ରଶ୍ନ ଉଠୁଛି କି ଜାଣିବା ପାଇଁ କହିବା, କଣ ବିଜୟ ଭାଇ କହୁଛ କି? ଭେରି ଗୁଡ୍ କ୍ୱେଶ୍ଚିନ୍। ନାଇଁ ସାର୍, ସେ ପଚାରୁଛନ୍ତି ଆପଣ କେମିତି ହେଲେ, ଆପଣଙ୍କର ସଂଘର୍ଷଟା କୁହନ୍ତୁ। ଆମେ ସବୁ ସାଇନ୍ସ ପଢ଼ୁଥିଲୁ, ଆମ ବେଳକୁ 11 class ଥିଲା, ତମର 10 ବର୍ଷ ପଢ଼ିଲେ ମ୍ୟାଟ୍ରିକ ହଉଛନ୍ତି କି ନାହିଁ, ଆମ ବେଳକୁ ଥିଲା 11 class ପଢ଼ିଲେ ମ୍ୟାଟ୍ରିକ ପାସ୍ କରିବ, ତମେ ସବୁ 10 ବର୍ଷ ପଢ଼ିଲେ ପାସ୍ ହେଇଯାଉଛ କି ନାହିଁ। ତାପରେ +2 2 ବର୍ଷ, +3 3 ବର୍ଷ ଅଛି, ଆମ ବେଳକୁ କ'ଣ ଥିଲା, 11 ବର୍ଷ ପଢ଼ିଲେ ମ୍ୟାଟ୍ରିକ ପାସ୍ କରିବ, ତାପରେ IA ଥିଲା, BA ଥିଲା, MA ଥିଲା, ବୁଝିଲ କି ନାହିଁ। ଜଣେ 11 ବର୍ଷ ପଢ଼ିବ, 9, 10, 11, ତମେ ଏବେ କ'ଣ କହୁଛ, 10th class କୋର୍ସ ଖାଲି ପରୀକ୍ଷା ଦେଉଛ, ଆମ ବେଳକୁ ସେମିତି ନଥିଲା, ଆମ ବେଳକୁ ଗୋଟେ ଗୋଟେ ବହି ଥିଲା, 3 ବର୍ଷ ଯାଏ ସେ ବହି ପଢ଼ିବୁ, ତା ଭିତରୁ 3 ପାଠ ହେଇଯାଇଥିବ, 9 ଟିକେ ପଢ଼ିବୁ, 10 ଟିକେ ପଢ଼ିବୁ, 11 ପଢ଼ିବୁ, ଆଉ 3 ଯାକ ପାଠ ଏକାଥରେ ପରୀକ୍ଷା ହେବ, ମ୍ୟାଟ୍ରିକରେ ପରୀକ୍ଷା ଦିଆହେଉଥିଲା, ବୁଝିଲ କି। ସେଥିପାଇଁ ଜଣେ ମେଟ୍ରିକ ପାସ୍ ହେଲେ ସେତେବେଳେ ଯଥେଷ୍ଟ ହେଇଯାଉଥିଲା, ବୁଝିଲ କି ନାହିଁ। ଆଉ ସେତେବେଳେ ଟିଚର ମେଟ୍ରିକ ପାସ୍, ଫାର୍ମାସିଷ୍ଟ ମେଟ୍ରିକ ପାସ୍, JEE ମେଟ୍ରିକ ପାସ୍, ବୁଝିଲ କି ନାହିଁ, ଯେଉଁ ଇଞ୍ଜିନିୟର ହେଉଛନ୍ତି ବ୍ଲକରେ, ସବୁ ମେଟ୍ରିକ ପାସ୍ ହେଲେ ସେ ଚାକିରି ଯାକ, କ୍ଲର୍କ ମେଟ୍ରିକ ପାସ୍, ଆଉ ଇଂରାଜୀ ଥିଲା 200 mark ମାଟ୍ରିକରେ, ବୁଝିଲ କି ନାହିଁ, 800 mark ପରୀକ୍ଷା, ତମର 600 ହେଉଛି କି ନାହିଁ, ଆମର 800 ଥିଲା। ଆଉ ଗୋଟେ ହେଉଛି IAC ପଢ଼ିଲା ପରେ, ତାପରେ ଯିଏ ଯେଉଁ ଲାଇନ୍କୁ ଚଏସ୍ କରୁଥିଲେ, ଆମେ ସେ ଆୟୁର୍ବେଦିକ ଲାଇନ୍ କଲୁ, ଆୟୁର୍ବେଦିକ ପାଠ ପଢ଼ିଲୁ, ତାପରେ ହେଲୁ ଏ ଲାଇନ୍ରେ ଆସିଲୁ, ବୁଝିଲ କି ନାହିଁ। ଆଉ ଯେଉଁମାନେ ଏବେ କ'ଣ ହେଇଛି, ଏବେ କଷ୍ଟ କରିଦେଇଛି, ଏବେ 10th ପରେ ଗୋଟେ ଜିନିଷ ସୁବିଧା ଅଛି ତୁମମାନଙ୍କ ପାଇଁ, ସେଇଟା ହେଉଛି ଡିପ୍ଲୋମା ଲାଇନ୍, ଡିପ୍ଲୋମା ଇଞ୍ଜିନିୟର, ଏଇଟା ଗୋଟେ କହିନି ମନ ରଖିଥା। ଯେଉଁମାନେ ଟିକେ ଫାର୍ଷ୍ଟ କ୍ଲାସ୍ ହେଲ, ଯଦି ଚାହିଁବ ତମେ ଡିପ୍ଲୋମା ଇଞ୍ଜିନିୟରିଂ ମାଗଣା କରିଦେଇ ପାରିବ, ରଣ୍ଡାପାଲିରେ ଗୋଟେ ଅଛି ସରକାରୀ ପଲିଟେକ୍ନିକ୍ ସ୍କୁଲ, ITI ଗୋଟେ ଅଛି, ପଲିଟେକ୍ନିକ୍ ଗୋଟେ ଅଛି, ସେଠି ତମେ ଡିପ୍ଲୋମା କଲେ ତମେ ଏ ଯେଉଁ ବ୍ଲକରେ ଇଞ୍ଜିନିୟର ହେଉଛନ୍ତି ସେମିତି ଇଞ୍ଜିନିୟର ହେଇପାରିବ। ଯେଇ ଜୁନିୟର ଇଞ୍ଜିନିୟର କହୁନାହାନ୍ତି କି, ଯେଉଁ ରୋଡ଼ କାମ ସବୁ ଦେଖୁନାହାନ୍ତି କିରେ, ଜଣେ ଯଦି ଫାର୍ଷ୍ଟ କ୍ଲାସ୍ ହେଲ ଡିପ୍ଲୋମାରେ ମାଗଣାରେ ପଢ଼ିଦେଇ ପାରିବ। 2 ବର୍ଷ ସାର୍, 2 ବର୍ଷ 3 ବର୍ଷ 3 ବର୍ଷ 10th class ପରେ ତାକୁ ସାଇନ୍ସ ପଢ଼ିବା ଦରକାର ନାହିଁ କି ଆର୍ଟ୍ସ ପଢ଼ିବା ଦରକାର ନାହିଁ, କିଛି ନାହିଁ, ଡାଇରେକ୍ଟ ଆପ୍ଲାଏ କଲ, ତାକୁ ଏଣ୍ଟ୍ରାନ୍ସ ଦେବା ଦରକାର ନାହିଁ, ସିଧା ମାର୍କରେ ପାଇବ। ଯଦି ଜଣେ 60% 50% ଅଧିକା ଅଛି ମଧ୍ୟ, ତୁମେ ଡିପ୍ଲୋମା 45% ଅଧିକା ଥିଲେ ତମେ ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ିପାରିବ, ଯାହାର ଗଣିତ ଭଲ ହେଉଛି, ବୁଝିଲ କି ନାହିଁ। ସିଏ ସହଜରେ ଚାକିରି ବି ପାଇପାରିବ କୋଟାରେ, ଏ ଯେଉଁ ଓଭରସିଅର ଚାକିରି, ଇଞ୍ଜିନିୟରିଂ ଚାକିରି, ଜୁନିୟର ଇଞ୍ଜିନିୟରିଂ ଚାକିରି ପାଇପାରିବ, ଏଇଟା ସହଜ। 10th ପରେ ସେଇଟା ଗୋଟେ ଅଛି, ଝିଅ ପିଲାମାନଙ୍କ ପାଇଁ ANM ଗୋଟେ ଅଛି,
ବୁଝିଲ ଝିଅ ପିଲାମାନେ ଇଞ୍ଜିନିୟର ହେଇପାରିବେ ଏନ୍ଏମ୍ଏଫ୍ ଦେଖିବ ବହୁତ ଜାଗାରେ ଜୁନିୟର ଇଞ୍ଜିନିୟର ଝିଅମାନେ ଅଛନ୍ତି ସେଟା ସହଜ ଟେନ୍ଥ ଜଣେ ଫାର୍ଷ୍ଟ କ୍ଲାସ୍ ହେଲା ତା ପାଖରେ ପଇସା ନାହିଁ ସେ କ'ଣ କରିବ ଡିପ୍ଲୋମା ପକେଇଦେଲା ଡିପ୍ଲୋମା ଇଞ୍ଜିନିୟର ହେଇଗଲା ଆସିକି ଚାକିରିଟା ପାଇଯାଉଛନ୍ତି ହେଲା ବୁଝିପାରିଲ ଦେଖିବ ଏନି ଜିନିଷ ହେଲା ଯୋଉ କାମ ବି ହେଉଛି ତମେ ଚେଷ୍ଟା କଲେ ଯିଏ ଫାର୍ଷ୍ଟ କ୍ଲାସ୍ ହବ ଯଦି ଘର ଆଡ଼େ ପଢ଼େଇବାକୁ କଷ୍ଟ ଅଛି ବେଶୀ ଦିନ ପଢ଼ିପାରିବନି ଏ ଡିପ୍ଲୋମା ଇଞ୍ଜିନିୟର ହେଉଛି ସହଜ ବୁଝିଲ କି ନାହିଁ ଆଉ ସେଇଟା ବି ଗଭର୍ଣ୍ଣମେଣ୍ଟରେ ବି 33% କୋଟା ରହୁଛି ନାହିଁ 37% ତମମାନେ ଚାକିରି ପାଇବାଟା ବି ସହଜ ହେଇପାରିବ ତେଣୁ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ହେଉଛ ଦେଖ ସେଇଟା ବି ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ କିଛି ନାହିଁ ସେଟା ଯଦି ସରକାର ଚାକିରି ମିଳିଲା ମିଳିଲା ନହେଲେ ଡିପ୍ଲୋମା ସାର୍ କରି ସାରିଲା ପରେ ଜବ୍ ପାଇଲା ବେଳକୁ କ୍ୱାଲିଫିକେସନ୍ ଗଭର୍ଣ୍ଣମେଣ୍ଟ ଆଉ ଗ୍ରାଜୁଏସନ୍ ଖୋଜୁନି ତ ନାଇଁ କେବଳ ଡିପ୍ଲୋମା ସାରିଲେ ସରିଲା ଖାଲି ଡିଗ୍ରୀ ଡିପ୍ଲୋମା ମାଗୁଛି ଡିପ୍ଲୋମା ଜଣେ ପାସ୍ କରିଥିଲେ ସିଏ ଜୁନିୟର ଇଞ୍ଜିନିୟର ମେଟ୍ରିକରେ ଏଇ ଗୋଟେ ପାଠ ଏବେ ଅଛି ଏବେ ପର୍ଯ୍ୟନ୍ତ ଅଛି ବୁଝିଲ କି ନାହିଁ ମେଟ୍ରିକ ଟେନ୍ଥରେ ଗୋଟେ ପାଠ ଅଛି ଏଏନ୍ଏମ୍ଟା ଅଛି ଆଉ ଏ ଯେଉଁ ଡିପ୍ଲୋମା ଇଞ୍ଜିନିୟରଟା ଅଛି 3 ବର୍ଷ ଖାଲି ଡିପ୍ଲୋମା ଯଦି ପଢ଼ିଦେଲ ସହଜରେ ଗୋଟେ ଇଞ୍ଜିନିୟର ହେଇଯାଇପାରିବ ତାଙ୍କର ବି ଲେଖା ହେଉଛି ଜୁନିୟର ଇଞ୍ଜିନିୟର ଜେଇ ବୋଲି କୁହାଯାଉଛି ଗାଁରେ ରୋଡ୍ କେନାଲ ଏସବୁ ହେଲାରୁ ଆସି ଦେଖୁନାହାନ୍ତି ସେମାନେ ସେଟା ବି ଭଲ ଚାକିରି ଓ ମୋର ବି ଗୋଟେ ସାଙ୍ଗ ଥିଲା ସିଏ ଯୋଉ ଆଦିବାସୀ ପିଲା ସୁରେନ୍ଦ୍ରନାଥ ତାଙ୍କର ଦରକାର ସେଟା ଡାଇରେକ୍ଟ ଦେଇଦେଉଛନ୍ତି ଆଉ ଯୋଉଟା ଦରକାର ନଥିବ କଣ୍ଟ୍ରାକ୍ଚୁଆଲ କରିବି ଏବେ ତ ଆସିଷ୍ଟାଣ୍ଟ ଏଜୁଡ ଇଞ୍ଜିନିୟର ଦେଲା ଡାଇରେକ୍ଟ ଦେଇଦେଲା ଏକ୍ଜାମ୍ ଗୋଟେ କରିଦେଲା କରିଦେଇକି ଦେଲା କ୍ଲାସ୍ ୱାନ୍ କୋର୍ସ ଡାଇରେକ୍ଟ ତାଙ୍କର ଯେତେବେଳେ ଦରକାର ଥିବ ଗଭର୍ଣ୍ଣମେଣ୍ଟର ଦେଖିକି ପଲିସି ସେଟା ପାଇଁ ଏନି ପାଠ ପଢ଼ ଭଲ ଭାବରେ ପଢ଼ ହେଲା ସରିଲା ସମସ୍ତଙ୍କୁ ବୁଝିପାରିଲ ଜଣେ ହେଲେ ତ କିଏ ପଚାରିଲା ବୁଝିଲେ କି ନାହିଁ ପଚାରିବାଟା ସବୁବେଳେ ସାହସ ବୁଝିଲେ କି ନାହିଁ ଡିପ୍ଲୋମା ସାର୍ ଡିପ୍ଲୋମା ପାସ୍ କରିଲା ପରେ ପୋଷ୍ଟିଂ ବେଳକୁ ଏଣ୍ଟ୍ରାନ୍ସ ଗଭର୍ଣ୍ଣମେଣ୍ଟ ରଖୁଛି ନା ନାହିଁ ମାର୍କ ବେସିସ୍ରେ ସିଲେକ୍ସନ୍ କରୁଛି ଏବେ ପର୍ଯ୍ୟନ୍ତ ନଥିଲା ଏବେ ଏଣ୍ଟ୍ରାନ୍ସ କରିବ ହଉ ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ଧରିକି ଶୁଣିଲ ଭବିଷ୍ୟତରେ କୋଉଠି ବି କଣ ଯେ କାମ କରିବ କରିବ କି ନାହିଁ ଆଉ ଆମେ ବି ସବୁବେଳେ ଜୟପୁରରେ ରହୁଛୁ ଆଉ ତମମାନେ ତ ସବୁ ଇଏ ପାଖରେ ରହିବ ସବୁବେଳେ ଦେଖା ହବ ନାଇଁ କି ଯିଏ ଯିଏ ଭଲ ଭଲ ପୋଷ୍ଟ ରହିବ ଆମକୁ ବି ଖୁସି ଲାଗିବ ନାଇଁ କି ଭଲ ପୋଷ୍ଟ କର କି ଯେ ଭଲ କାମ କର ଏ ଠକା ଠକି କିଏ କରିବନି ବୁଝିଲେ କି ନାହିଁ ତାହେଲେ ଆଗେଇ ପାରିବନି ଜୀବନ ଆଉ ଏବେ ସବୁଠେ ଷ୍ଟ୍ରିକ୍ଟ ହେଇଗଲାଣି ଟେନ୍ଥ ପରୀକ୍ଷାରେ ବି ଆଉ କପି କୁପା ହଉ ନା ଆଗ ହଉଥିଲା କି ନାହିଁ ମଝିରେ 4-5 ବର୍ଷ ସବୁ ପାସ୍ ହେଇଗଲେ ଚେୟାର ବେଞ୍ଚ ଟେବୁଲ ସବୁ ଟେନ୍ଥର ଚେୟାର ଟେବୁଲ ବି ପାସ୍ ହେଇଗଲେ ଯଦି ନାଁ ଲେଖା ହେଇଛି ତାଙ୍କର ଏବେ ଆଉ ସେଟା ସହଜ ନାହିଁ ଦେଖିବ ନିହାତି ଆଗ ପାସ୍ ହବାକୁ ଚେଷ୍ଟା କରିବ ବୁଝିଲେ କି ନାହିଁ ତାପରେ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ କି ଟପ୍ ଲେଭେଲ ହେଲ ସେଟା ଭଲ କଥା ବୁଝିଲେ କି ନାହିଁ ଆଉ ଗୋଟେ ଗୋଟେ ଭାଗ୍ୟରେ ଥିବ ଯଦି ତମର ଯଦି ପାଠ ପଢ଼ିଲ କିଏ କୋଉ ଲେଭେଲକୁ ଯିବ ତାର ହିସାବ ନାହିଁ ମୋର ଗୋଟେ ସାଙ୍ଗ ଥିଲା ସିଏ କିଛି ଚାକିରି ବାକିରି କରୁନଥିଲା ବୁଝିଲେ କି ନାହିଁ ମୋର ଗୋଟେ ସାଙ୍ଗ ଥିଲା ଟପର ହେଇଥିଲା ସିଏ ଆମେରିକାରେ ଅଛି ଇଞ୍ଜିନିୟର ହେଇକି ଆଉ ଗୋଟେ ସାଙ୍ଗ ଅଛି ଏବେ ଅଷ୍ଟ୍ରେଲିଆରେ ସିଏ କିଛି ପାଠଶାଠ ବିଶେଷ ଭଲ ପଢ଼ୁନଥିଲା ଚାକିରି ବି କରୁନଥିଲା ସେ ଟିଉସନ୍ କରୁଥିଲା କ'ଣ ଗୋଟେ କଲା ପଳେଇଲା କୁଆଡ଼େ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆରେ ଘର ନ୍ୟୁଜିଲାଣ୍ଡରେ ଘର ବରହମପୁରରେ ଘର ବୁଝିଲା କି ନାହିଁ କାଲି ଫଟୋ ଛାଡ଼ିଥିଲା ଫେସବୁକ୍ରେ ମୁଁ ଦେଖୁଥିଲି ଅଷ୍ଟ୍ରେଲିଆରେ ସେମାନେ ସବୁ ଓଡ଼ିଶା ଫଙ୍କସନ୍ କରୁଥିଲେ ବୁଝିଲେ କି କ'ଣ କରୁଛନ୍ତି ସାର୍ ସେମାନେ ସେଟା କମ୍ପାନୀ ସର୍ଭିସ୍ କରୁଛି କେଉଁଠି କମ୍ପାନୀରେ ଆପ୍ଲାଏ କଲା କ'ଣ କଲା ପଳେଇଲା ତାପରେ ତ ତା ପୁଅ ସେଠି ଥିଲା ସବୁଠୁ ବଡ଼ ସାଇଣ୍ଟିଷ୍ଟ ବୁଝିଲା କି ନାହିଁ ତା ପୁଅ ଯାଇକି ନ୍ୟୁଜିଲାଣ୍ଡରେ ପଢ଼ିଲା ଏବେ ନ୍ୟୁଜିଲାଣ୍ଡରେ ସେ ତା ପୁଅ ମାସକୁ 2 ଲକ୍ଷ ଟଙ୍କା ଦରମା ପଡ଼ୁଛି ଆମ ଆମ ରେଟ୍ରେ ବୁଝିଲେ କି ନାହିଁ ବୋଲେ ଚିନ୍ତା କର ସେଟା ପାଇଁ ପାଠଟା ପଢ଼ିଦେଲେ କେଉଁଠି କେତେବେଳେ କ'ଣ କିଏ ହବ କହିପାରିବନି ତମ ଭିତରୁ କେତେବେଳେ ତମକୁ କିଏ ଗୋଟେ ଏବେ ଝିଅ ଜାଗା ଅଛନ୍ତି ବସିଛନ୍ତି ଆକୁ କିଏ ଗୋଟେ ଇଏ କାହା ଘରେ ଗୋଟେ କେଉଁ ଝିଅ ଯିବ କେଉଁ ମନ୍ତ୍ରୀ ଘରେ ବାହା ହେଇଯିବ ହବ କି ନାହିଁ ରେ ଗୋଟେ
ଏଇ ଭଲ ପଡିଲା ଗୋଟେ ଝିଅ, ସିଏ ଗୋଟେ କାହାର ଏମଏଲଏ ଘରେ ବାହା ହେଇଗଲା, ସିଏ ତାକୁ ସେ ଏମଏଲଏ ବୁଢା ମରିଗଲା, ଆକୁ ଠିଆ କରିଦେବେ ଏମଏଲଏ ହଉଛନ୍ତି କି ନାଇଁ ରେ। ଏବେ ତମେ ଦେଖିଲ ଯେ ବିଜୟପୁରରେ ରୀତା ସାହୁଲ ଠିଆ ହେଇଥିଲେ, ସେ ସେମିତି ପାଠ କିଛି ପଢିଛନ୍ତି ନାହିଁ ଜଣାପଡ଼ୁନି ମୋତେ, ବୁଝିଲେ। ତାଙ୍କ ସ୍ୱାମୀ ଏମଏଲଏ ଥିଲେ, ତାଙ୍କ ସ୍ୱାମୀ ମରିଗଲେ, କାହାକୁ ଠିଆ କରାହବ? ତା ସ୍ତ୍ରୀ ଠିଆ କରିଲା ଏମଏଲଏ ଲାଗିଲେ, ଆଉ ଝିଅ କାହିଁକି ଏମଏଲଏ ହେଇପାରିବେନି? ଗୋଟେ ଜାଗାକୁ ଯାଇଛି, ମନେକର କଣ ହେଲା ତାଙ୍କର କିଏ ଗୋଟେ ତା ଶ୍ୱଶୁର ଘରେ କେସ୍ ହେଇଗଲା, କାହାକୁ ଠିଆ କରିଦେବେ? ବୋଉକୁ ଠିଆ କରିଦେବେ ହେଲେ ହବ କି ନାହିଁ? ଏବେ ଗୋଟେ ତମ ବ୍ଲକ ଚେୟାରମ୍ୟାନ ଝିଅ ଯାକ ଅଛନ୍ତି ରେ, ଜାଣିଛ କି ନାହିଁ? ଆମ ଗୋଟେ ନୂଆ ଗାଁର, ଏ ନୂଆ ଗାଁର ଜାଣିଛ କି ନାହିଁ? ନୂଆ ଗାଁ ଝିଅ କିଏ ମନେ ଅଛ ରେ? ସେଥିପାଇଁ କେବେ ବି କୌଣସି କାମ ଭାବିବନି, ସିଏ କଣ କଲା ସିଏ କଣ। ମୁଁ କହିଲି ଯୋଉମାନେ କିଛି ପାଠ ମୋ ସାଙ୍ଗରେ ଆଉ ଗୋଟେ ମୋଠୁ ମାନେ ବୟସରେ ବଡ, ସିଏ ଗାଁରେ ବୁଲିକିରି ଖାଲି ମାଡ ଜାଗୁରି ମାରୁଥିଲା, ଏ ଯୋଉ ଗୁଣ୍ଡାଗିରି କରୁନାହାନ୍ତି, ବାଡ଼େଇବ କାହାକୁ ପିଟିବ, କାହାର ମଟର ଭାଙ୍ଗିବ, କାହାକୁ ଚଲେଇବ, କାମ କରୁଥିଲା। କୁଆଡ଼େ ଗୋଟେ ଆସିଲା କଣ ଗୋଟେ ସ୍କିମ, ସିଏ ଗୋଟେ ମେକାନିକ ହେଇକି ପଳେଇଲା, କିଛି ପାଠ ପଢ଼ନି, ବର୍ତ୍ତମାନ ଦରମା ହଉଛି ତାର ଲକ୍ଷେ ଟଙ୍କା। ଜୟ ଶ୍ରୀରାମ। ପାଠ ନାହିଁ କିଛି, ଖାଲି ପାଠ ପଢିଲେ ଯେମିତି ଦରମା ପାଇବ ସେମିତି କିଛି ମାନେ ନାହିଁ, ବୁଝିଲେ କି ନାହିଁ? ସେମିତି ବହୁତ ଜିନିଷ ଅଛି, କିଏ କେତେବେଳେ କେତେ ଟଙ୍କା ପାଇବ, ଜଣେ ପାଠ ପଢୁଛି ପାଗଳ ହେଇଯାଉଛନ୍ତି, ପାଠ ପଢି ପଢି ଚାକିରି ନ ମିଳିଲେ ପାଗଳ, କିନ୍ତୁ ନ ପଢିକି ମଧ୍ୟ ଲୋକ ଲକ୍ଷପତି କୋଟିପତି, ବୁଝିଲେ କି? ସେଟା ପାଇଁ କେବେ ବି ଏମିତି ଜୀବନଟାକୁ କେବେ ବି ଭାଙ୍ଗି ପଡ଼ିବନି ଯେ ମୋର ପାଠ ହେଲାନି, ମେଟ୍ରିକ ପାସ୍ ନହେଲେ କଣ କରୁଛନ୍ତି? ଯିଏ ଫେଲ ହେଇଗଲା ପରୀକ୍ଷା ରିଜଲ୍ଟ ବାହାର ବାହାର ଦେଖିବ ଫେଲ୍ରେ ସୁଇସାଇଡ୍ କରିଦେଉଛନ୍ତି ନା ରେ, କିନ୍ତୁ କେବେ ସେ ଜିନିଷ କେବେ ତାଙ୍କ ପାଇଁ ସରକାରୀ ସୁବିଧା କଣ ଅଛି କି? ଡ୍ରାଇଭର ଅଛି, ଗାର୍ଡ ଅଛି, ସବୁ କାମ କରିପାରିବ, ପିଅନ ଅଛି ନାଇଁ କି? ଫେଲ ହେଲେ ଜଣ ଜୀବନଟା ପଳେଇଲା କି? ପାଠ ନହେଲେ କଣ ଜବରଦସ୍ତ ହେଇଯିବ କି? ଯାହାର ପାଠ ହେଇଯିବ କି? ଆମେ ଡରିବା ନାହିଁ, କେତେ ତା ପାଇଁ ବି କାମ ଅଛି, କହିବା ସରପଞ୍ଚ ଅଛି, ଅଛି କି ନାହିଁ? ସରପଞ୍ଚ ହେଇପାରିବ କି ନାହିଁ? ବ୍ଲକର ଚେୟାରମ୍ୟାନ ହେଇପାରିବ କି ନାହିଁ? ତାକୁ ପାଠ କିଛି ଦରକାର ନାହିଁ, ବୁଝିଲ କି ନାହିଁ? ଏମଏଲଏ ହେଇପାରିବ, ମନ୍ତ୍ରୀ ହେଇପାରିବ, ମନ୍ତ୍ରୀ କି ପାଠ କିଛି ଦରକାର? ତମେ ମନ୍ତ୍ରୀଠୁ ଅଧିକା ପାଠ ପଢୁଛ ହେଲା, ବୁଝିପାରିଲା? ହଉ ସମସ୍ତେ ଭଲ ଭାବରେ ପଢ, ଯେମିତି ସମସ୍ତେ ଏ ବର୍ଷ ମେଟ୍ରିକ ପାସ୍ କର ଏଇ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ, ଏତେ ସମୟ ଧରିକି ପୁରା ଶାନ୍ତି ଶୃଙ୍ଖଳା ସହିତ ବସିଲ ଆଉ ଶୁଣିଲ, ଆଉ ଥରେ